ମୁଁ ଯେଉଁଦିନ ଭାଗବତ ଶୁଣେ ନା ସେଇ ଦିନଟା ମୋର ଦୁର୍ଦୈବ ଦୁର୍ଦିନ। ତମାନେ ଶିବଜୀ ସବୁଦିନ ଭାଗବତ ଶୁଣନ୍ତି, ବୁଝିପାରୁଛନ୍ତି, ତାଙ୍କ ପାର୍ବତୀକୁ ବି ଶୁଣାନ୍ତି, ଆଉ ଗୋଟେ ଦିନ ସେ ଗୌରାଙ୍ଗ ନାମ କରୁଛନ୍ତି, ଗୌରାଙ୍ଗ ନାମ ତ ଗୌରାଙ୍ଗ ନାମ କହିକି ନାଚୁଛନ୍ତି, ତାଣ୍ଡବ ନୃତ୍ୟ କରୁଛନ୍ତି, ଏତେ ଗୌରାଙ୍ଗ ନାଁରେ ପ୍ରେମ ଆସିଯାଇଛି। ହଁ, ସେ ଏକଦମ ବିହଳ ହୋଇଯାଇଛନ୍ତି, ଆଉ ରହିପାରୁନାହାନ୍ତି। ତ ଏମିତି ଗୌରାଙ୍ଗ ନାମ କରୁ କରୁ ହଁ ପ୍ରେମରେ ବିହଳ ହୋଇଛନ୍ତି। ପାର୍ବତୀ ଆସିକି ତାଙ୍କୁ ଦେଖୁଛନ୍ତି ଯେ ନୂଆ ନାମ କ'ଣ ଏଇଟା, ଆଗରୁ ତ ଏଇ ନାଁ ଶୁଣିନାହିଁ, କ'ଣ ପାଇଁ ସେ ଏଇ ନାଁ କରୁଛନ୍ତି, କିଏ ଇଏ, ହଁ ତାହିଁ ତାଙ୍କର ଜାଣିବା ପାଇଁ ଇଚ୍ଛା ହୋଇଗଲା। ତ ପାର୍ବତୀ ଦେବୀ ଦେଖୁଛନ୍ତି ଉଦଣ୍ଡ ନୃତ୍ୟ କରୁଛନ୍ତି, ତାଙ୍କୁ ଯାଇକିରି ଧରିଛନ୍ତି, ତାପରେ ତାଙ୍କୁ ସ୍ଥିର କରିଛନ୍ତି। ସ୍ଥିର କରିବା ପରେ ପାର୍ବତୀ ଦେବୀ ପଚାରିଲେ, ହେ ନାଥ, ଆପଣ ଯେଉଁ ନାଁଟା କୀର୍ତ୍ତନ କରୁଛନ୍ତି, ଆଗରୁ ତ ମୁଁ ଶୁଣିନି ଆପଣଙ୍କ ମୁଖରୁ, ଆଜି ଗୋଟେ ନୂଆ ନାଁ କ'ଣ କହୁଛନ୍ତି, କେଉଁ ପ୍ରେଟା ପାଇଲେ, କାହାର ନାଁ, ସେ କେଉଁଠି ରୁହନ୍ତି, ଅନେକ ଗୁଡ଼ିକ ପ୍ରଶ୍ନ ପଚାରି ଦେଇଛନ୍ତି। ସେତେବେଳେ ଶିବଜୀ କହିଲେ, ମୁଁ ମୋର ପ୍ରଭୁ ଅନନ୍ତ ଦେବଙ୍କ ମୁଖରୁ ଶୁଣିଥିଲି ଏଇ ଗୌରାଙ୍ଗ ନାମ। କ'ଣ ନାମ, ଜୋରେ କୁହନ୍ତୁ, ଆହୁରି ଜୋରେ, ଆହୁରି ଜୋରେ, ଗୌରାଙ୍ଗ, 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 ଏଇ ନାଁ ମୁଁ ଅନନ୍ତ ଦେବଙ୍କ ମୁଖରୁ ଶୁଣିଥିଲି, ସେ ମୋତେ କହିଥିଲେ। ତ ଇଏ କିଏ ଗୌରାଙ୍ଗ, କିଏ ତାଙ୍କର ନାଁ କରିକି ଆପଣ ପ୍ରେମରେ ବିହଳ ହୋଇଯାଉଛନ୍ତି? କହିଲେ, ଗୌରାଙ୍ଗ ହେଉଛନ୍ତି ରାଧାକୃଷ୍ଣ ମିଳିତ ତନୁ। ହଁ, କୃଷ୍ଣଙ୍କର ଥରେ ଲୋଭ ହୋଇଥିଲା, କୃଷ୍ଣଙ୍କର କ'ଣ ଲୋଭ ହେଲା ନା, ସେ ଦେଖୁଛନ୍ତି ରାଧାରାଣୀ କୃଷ୍ଣଙ୍କୁ ସେବା କରୁଛନ୍ତି, ତ ରାଧାରାଣୀ ବେଶୀ ଆନନ୍ଦ ପାଉଛନ୍ତି, ତ କୃଷ୍ଣଙ୍କର ଲୋଭ ହୋଇଗଲା, ରାଧାରାଣୀ ମୋତେ ସେବା କରିକିରି ଏତେ ଆନନ୍ଦ ପାଉଛନ୍ତି, ତାହେଲେ ମୋର କିଭଳିଆ ରାଧାରାଣୀଙ୍କର ଭାବ, ହଁ ଯେ ସେ ମୋତେ ସେବା କରିକି ଏତେ ଆନନ୍ଦ ପାଉଛନ୍ତି, କ'ଣ ସେଠି ଆନନ୍ଦ ଏତେ ଅଛି ମୋ ମଧ୍ୟରେ, ତ ମୋ ମଧ୍ୟରେ କ'ଣ ଏମିତିକା ଆନନ୍ଦ ଅଛି। ହଁ, କୃଷ୍ଣଙ୍କର ବି ଚିନ୍ତା ହୋଇଗଲା ଯେ ରାଧାରାଣୀ ମୋର ସେବା କରିକି ଆନନ୍ଦ ପାଉଛି, ଆର ମୋ ମଧ୍ୟରେ କ'ଣ ଏମିତି ଜିନିଷ ରହିଛି ଯେ ରାଧାରାଣୀ ଆନନ୍ଦ ପାଉଛି, ତାହେଲେ ମୁଁ ଏ ରାଧାରାଣୀଙ୍କର ଭାବକୁ ନେବି, ତା ରଙ୍ଗକାନ୍ତିକୁ ନେବି, ଆର ନେଇକିରି ମୁଁ ସେଇଭଳିଆ ହେବି, ତାହେଲେ ମୁଁ ସେଇଟାକୁ ଆସ୍ୱାଦନ କରିପାରିବି। ସେଥିପାଇଁ ସେ ରାଧାରାଣୀଙ୍କର ଅଙ୍ଗକାନ୍ତି ଭାବକୁ ନେଇକି କୃଷ୍ଣ କ'ଣ କରୁଛନ୍ତି ନା, ଗୌରାଙ୍ଗ ରୂପ ଧାରଣ କରୁଛନ୍ତି। ରାଧାରାଣୀଙ୍କର ଅଙ୍ଗକାନ୍ତି ଗୌରବର୍ଣ୍ଣ, ତାଙ୍କର ଅଙ୍ଗକାନ୍ତି ନେଲେ ଆଉ ତାଙ୍କର ଭାବ ନେଲେ, ସେ କୃଷ୍ଣ ସେବା କରନ୍ତି ଭାବରେ, କେଉଁ ଭାବରେ, ତ ସେଇଭଳିଆ ତାଙ୍କର ଲୋଭ ହୋଇଥିଲା। ତମାନେ ଭଗବାନଙ୍କର ବି ଲୋଭ ଅଛି। ହଁ, ଶାସ୍ତ୍ରରେ କୁହାଯାଇଛି, କାମ କ୍ରୋଧ ଲୋଭ ତ୍ରିବିଧ ନରକେଶ୍ୟଦ, ଭଗବତ ଗୀତାରେ କୃଷ୍ଣ କହୁଛନ୍ତି, ଲୋଭଟା ବି ନରକକୁ ନେଇଯାଏ, କାମଟା ବି ନରକକୁ ନେଇଯାଏ, କ୍ରୋଧ ବି ନରକକୁ ନେଇଯିବ, କିନ୍ତୁ ଏଇ କାମ କ୍ରୋଧ ଲୋଭ ଆବେଳେ ପୁଣି ଭଗବତ ସେବାରେ ଲାଗିହେବ। ହଁ, ତ ସେଥିପାଇଁ କୃଷ୍ଣଙ୍କର ଲୋଭ ହେଉଛି, ରାଧାରାଣୀଙ୍କର ଲୋଭ ଥିଲା କୃଷ୍ଣଙ୍କ ସେବା କରିବା ପାଇଁ, ତ କୃଷ୍ଣ ସେବା ପାଇଁ, କୃଷ୍ଣ କଥା ଶୁଣିବା ପାଇଁ ଲୋଭ କରିବା ଦରକାର। କିନ୍ତୁ ଆମେ ଯଦି କୌଣସି ଜଡ଼ ଜିନିଷ, ଯେଉଁ ଲୋଭ ଆମକୁ କ୍ଷତି କରିବ, କଷ୍ଟ ଦେବ, ଆମର ଗୌରଗୋବିନ୍ଦ ସ୍ୱାମୀ ଗୁରୁ ମହାରାଜ ହଁ ସେଥିରେ କହୁଥିଲେ ଯେ ଗୋଟେ ଛୋଟ ପିଲା, ହଁ ସେ ତାର ମା କୁଳି, ବରକୁଳି ମାଠିଆରେ ରଖିଦେଇଛି, ହଁ ମାଠିଆରେ ରଖିଛି ବରକୁଳି, ସେ ଛୋଟ ପିଲାଟା ଦିନେ ବରକୁଳି ମା ରଖୁଛି, ଦେଖିଛି ଗୋଟେ ଖାଇଥିଲା, ଟକ ମିଷ୍ଟି ଲାଗୁଛି, ଖଟା ଆଉ ମିଠା ଲାଗୁଛି, ଭଲ ଲାଗୁଛି, ତ ମାଆ ମାଠିଆ ଭିତରେ ରଖିଦେଇଛି, ତ ହାତ ପଶେଇକିରି ଗୋଟେ ଆଣିଛି, ଖାଇଲେ ଆହୁରି ଭଲ ଲାଗୁଛି, ସେ ଚିନ୍ତା କଲା ତାହେଲେ ମୁଁ ଅନେକ ଗୁଡ଼ିକ ନେଇକି ଲୁକେଇକିରି ଖାଇବି, ମା ନାହିଁ, ସେ ମାଠିଆରେ ଦୁଇଟା ହାତ ପୁରେଇ ଦେଇଛି, ଆଉ ଦୁଇଟା ହାତ ପୁରେଇ ଦେଇକିରି ଅଞ୍ଜଳି କରିଛି, ତାପରେ ମାଠିଆରୁ ହାତ ବାହାର କରୁଛି, ଆର୍ ବାହାରୁନି, ଆର୍ ଲାଗୁଛି ଖୁବ୍, ହାତ ଛିଡ଼ି ଯାଉଛି, ଯେତେ ଜୋରରେ ବାହାର କରିବାକୁ ଯାଉଛି ବାହାରି ପାରୁନି, ଆର୍ କାନ୍ଦିବାକୁ ଲାଗିଛି ଖୁବ୍ ଜୋରରେ, ଆଉ ଛାଡ଼ୁନି ବି, ମୁଁ ଖାଇବି ଏଗୁଡ଼ିକ, ଆର୍ ଖୁବ୍ କାନ୍ଦୁଛି, ଲୋଭ ହୋଇଯାଇଛି, କାନ୍ଦିକି ଆହୁରି ବାହାର କରିବାକୁ ଚେଷ୍ଟା କରୁଛି, ବାହାରୁନି, ଆର୍ କୁଳି ଗୁଡ଼ିକ ବି ଛାଡ଼ୁନି, ନେବି ଖାଇବି, କିନ୍ତୁ ମା ଶୁଣିପାରିଛନ୍ତି, ପୁଅ କାନ୍ଦୁଛି କ'ଣ କେଉଁଠି, ଦେଖୁଛି ସେ ଘରେ ମାଠିଆ ଭିତରେ ହାତ ପଶି ଦେଇକି କୁଳି ଚୋରି କରୁଛି। ହଁ, ଆଉ ସେତେବେଳେ ମା ଆସିକି ଆହୁରି ପିଟେଇଲେ, ହଁ ଦୁଷ୍ଟ, ହଁ ଏମିତିକା କୁଳି ଚୋରି କରୁଛୁ, ଏଇ ବରକୁଳି ଖାଇବୁ, ଏଇଟା ଶରୀର ଖରାପ ହେବ, ହଁ
ସେ ହାତ ଆହୁରି ବାହାର କରିବନି। ତ କହିଲା ତ ହାତରୁ କୁଳି ଗୋଳ ଛାଡ଼ିଦେ, ହାତ ଛାଡ଼ି ଦେଇଛି ସେ ତା ମାଠିଆରୁ ବାହାରି ଆସିଛି। ତାହେଲେ ଲୋଭ କଲେ କ'ଣ ହେବ, ଯନ୍ତ୍ରଣା ପାଇବାକୁ ପଡ଼ିବ, ମାଡ଼ ବି ଖାଇବାକୁ ପଡ଼ିବ। ତ ଏଇଭଳିଆ ଆମର ଲୋଭ, କିନ୍ତୁ ମାଡ଼ ଖାଇବାକୁ ପଡ଼ିବନି, ଯନ୍ତ୍ରଣା ବି ହେବନି, ଆନନ୍ଦ ହେବ। ସେଇ ଲୋଭଟା କ'ଣ ନା କୃଷ୍ଣ ଭକ୍ତିର କଥା କେଉଁଠି ହେଉଛି, ହଁ ଭକ୍ତମାନେ କେଉଁଠି କହୁଛନ୍ତି ସେଇଟା ମୁଁ ଯାଇକି ଶୁଣିବି, ସେଇଭଳିଆ ଲୋଭ। ସେଥିପାଇଁ କୁହାଯାଉଛି କୃଷ୍ଣ ଭକ୍ତି ରସ ଭାବିତା ମତି କ୍ରିୟତାଂ ଯଦି କୁତୁଅପି ଲଭ୍ୟତେ ତତ୍ର ଲୌଲ୍ୟ ମୂଲ୍ୟମ ଏକଲମ୍। ହଁ ଏକମାତ୍ର ମୂଲ୍ୟ ଲୋଭ, କ'ଣ କ୍ରୟ କରିବା ପାଇଁ ନା କୃଷ୍ଣ ଭକ୍ତି ରସ ଭାବିତା ମତି, ହଁ କୃଷ୍ଣ ଭକ୍ତିର କଥା, କୃଷ୍ଣ ସେବାର କଥା, ଜଗନ୍ନାଥଙ୍କ ସେବାର କଥା କେଉଁଠି ମିଳିବ, ଭକ୍ତମାନେ କେଉଁଠି କହୁଛନ୍ତି, କାହିଁକି କୃଷ୍ଣ ଭକ୍ତି କଥାରେ ଲୋଭ ରଖିବାକୁ ପଡ଼ିବ ନା କୃଷ୍ଣ ଭକ୍ତି ହେଉଛି ଆମର ନିତ୍ୟ ସେବା, ଜୀବର ନିତ୍ୟ ସେବା, କିନ୍ତୁ ଆମେ ଭୁଲି ଯାଇଛେ। ସେଥିପାଇଁ ଏଇ ଜଗତରେ ଆମେ କଷ୍ଟ ପାଉଛେ, ବାରମ୍ବାର ଆମେ ଜନ୍ମ ମୃତ୍ୟୁ ବ୍ୟାଧି ଏବଂ ବାର୍ଦ୍ଧକ୍ୟ ଆମକୁ ଲାଭ କରିବାକୁ ପଡ଼ୁଛି। ଦେଖନ୍ତୁ ଆମେ କେହି ବୁଢ଼ା ହେବାକୁ ଚାହିଁଥିଲୁ, ହଁ ବୁଢ଼ା ହେଇଯାଉଛେ, ବୁଢ଼ା ହେଇଗଲେ ଆନନ୍ଦ ନା କଷ୍ଟ, କଷ୍ଟ ଆପଣମାନେ ଉପଲବ୍ଧି କରୁଛନ୍ତି। ତେଣୁ ଛୋଟ ପିଲାମାନଙ୍କୁ ଏବେଠୁ ଶିଖାନ୍ତୁ ବୁଢ଼ା ହେଇଗଲେ କେତେ କଷ୍ଟ, ଦାନ୍ତ ପଡ଼ିଯିବ, ତୁ ପେଡ଼ା ଖାଉ ମାନେ ପିଜୁଳି ଖାଉଛୁ ଆର ମୁଁ ଖାଇପାରୁନି, ଲୋଭ ହେଉଛି ତୋର ଦେଖିକିରି। ତ ସେଥିପାଇଁ ବୁଢ଼ା ହେଇଗଲେ କେତେ କଷ୍ଟ, ଆଖିରେ ଦେଖିବନି, ନା ଶୁଣିଏ ନୟନ, ନା ଦେଖିଏ ନୟନେ, ନା ଶୁଣିଏ ଶ୍ରବଣେ, ଶୁଣିବାକୁ ବି କଷ୍ଟ, ଶୁଣି ହେବନି, କ'ଣ କହିଲୁ, ହଁ ଖାଇବା ହେଇପାରିବେନି, ହଁ ଦେଖିପାରିବେନି, ଅନ୍ଧ ହେଇଯିବେ, ହଁ କେତେ କଷ୍ଟ। ତେଣୁ ଆମେ ବୁଢ଼ା ହେବାକୁ ଚାହୁଁନୁ, ବୁଢ଼ା ହେଇଯାଉଛୁ କାହିଁକି, କେହି କୌଣସିଦିନ ପ୍ରଶ୍ନ କରିଛେ ଆମେ? ଆମେ ରୋଗ ବ୍ୟାଧି ଚାହୁଁନା, ଆମ ଜୀବନରେ ରୋଗ ବ୍ୟାଧି ଅଛି, ଶରୀରରେ ରୋଗ ଅଛି, ରୋଗ କୁହା ହେଉଛି ଓଡ଼ିଆରେ ବ୍ୟାଧି ଅଛି, ରୋଗ ଅଛି, ତ କେହି ଚାହିଁଥିଲେ, କେହି ଚାହିଁନି। ତ ସେଥିପାଇଁ ବୁଢ଼ା ହେବାକୁ ଚାହୁଁନା, ରୋଗ ଚାହୁଁନା, ମରିବାକୁ ବି ଚାହୁଁନା, କେହି କେତେଜଣ ମରିବାକୁ ଚାହାନ୍ତି, ଆମେ ଚାହୁଁନା, କିନ୍ତୁ ଆମେ ମରିଛେ ଇତିମଧ୍ୟରେ, ଛୋଟ ପିଲା ଦେହଟା କାହିଁ ଆମେ ପାଇବା, ତାମାନେ ପାଉନୁ, ଛୋଟ ଦେହଟା ଚାଲିଗଲା ମରିଯାଇଛି, ଯୁବକ ଦେହଟା ବି ନାହିଁ, ଖୋଜିକି ବି ମିଳିବନି। ତାହେଲେ ଆମେ ମରିବାକୁ ଚାହୁଁନା, କିନ୍ତୁ ମୋର ଛୋଟ ଦେହକୁ ମୋତେ ଛାଡ଼ିବାକୁ ହେଇଛି, ଯୁବକ ଦେହଟା ଛାଡ଼ିବାକୁ ହେଇଛି। ତ ତାମାନେ ଆମକୁ ଉପଲବ୍ଧି କରିବା ଦରକାର ଏଇ ମଣିଷ ଦେହରେ, ଯେ ଏଇ ମଣିଷ ଦେହରେ ଏଇ ଆମେ ଚାହୁଁନା କିନ୍ତୁ ଏଗୁଡ଼ିକ ହେଉଛି କ'ଣ ପାଇଁ। ତ ସେଥିପାଇଁ ଶାସ୍ତ୍ରରେ ଭାଗବତରେ କୁହାହେଇଛି କର୍ମନା ଦୈବ ନେତ୍ରେନ ଜନ୍ତୁର ଦେହ ଉପପତଏ। ଜନ୍ତୁମାନେ ଜୀବ, ଆମେ ସମସ୍ତେ ଆତ୍ମା, ହଁ ପୂର୍ବ ପୂର୍ବ କର୍ମ ଅନୁସାରେ ଆମେ ବିଭିନ୍ନ ଦେହ ପାଉଛେ, ଆଉ ଆମକୁ ଏଇଭଳିଆ ବାରମ୍ବାର ଚକ୍ରରେ ଘୁରିବାକୁ ପଡ଼ୁଛି, ଜନ୍ମ ମୃତ୍ୟୁ ଜରା ମାନେ ବାର୍ଦ୍ଧକ୍ୟ ଆଉ ବ୍ୟାଧି ମାନେ ରୋଗ, ଆମେ ଚାହୁଁନା କେହି କିନ୍ତୁ ଆମ ଜୀବନରେ ହେଉଛି। ତ ସେଥିପାଇଁ ଏଇ ସମସ୍ତ ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତ ହେବାକୁ ହେଲେ ଆମକୁ ଭଗବତ ଭକ୍ତି କରିବାକୁ ପଡ଼େ। ତ ସେ ଭଗବତ ଭକ୍ତିର ଆରମ୍ଭ ହେଉଛି ଭଗବାନଙ୍କର ନାମ କୀର୍ତ୍ତନ ଦ୍ୱାରା, ସୂଚନା ହଁ ଆରମ୍ଭ। ତ ସେ ଭଗବାନଙ୍କର ନାମ, ଏଇ କଳିଯୁଗରେ ଭଗବାନ ଗୌରାଙ୍ଗ ରୂପରେ ଆସିଛନ୍ତି, ଆର୍ ସେ ଗୌରାଙ୍ଗ ଆସିକି କ'ଣ କହୁଛନ୍ତି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରି ନାମ ଦିଆ ହୃଦୟ ଶୋଧିଲ ଯାଚି ଗିଆ ଘରେ ଘରେ। ହରିନାମ ମହାପ୍ରଭୁ ଆସିକି ବିତରଣ କଲେ, ସେ ମହାପ୍ରଭୁ କିଏ, ଗୌରାଙ୍ଗ, ଓଇ ରାଧାକୃଷ୍ଣ ମିଳିତ ତନୁ ଗୌରାଙ୍ଗ, ହଁ ରାଧାରାଣୀଙ୍କର ଭାବ ଅଙ୍ଗକାନ୍ତି ନେଇକି ଆସିଛନ୍ତି। ହଁ କେମିତି କୃଷ୍ଣ ସେବା କଲେ ଆନନ୍ଦ ହୁଏ, ସେ ନିଜେ କୃଷ୍ଣ ନାମ କରୁଛନ୍ତି, ତେଣୁ ସେ ସନ୍ନ୍ୟାସ ନେଲେ ଯେତେବେଳେ ତାଙ୍କ ନାଁ ହେଲା କ'ଣ, ଶ୍ରୀକୃଷ୍ଣ ଚୈତନ୍ୟ। କେଉଁଠି ରହିଲେ, ନୀଳାଚଳ ପୁରୀରେ, ଗୌରାଙ୍ଗ ମହାପ୍ରଭୁ ସନ୍ନ୍ୟାସ ନେଇକି ନୀଳାଚଳରେ ରହିଲେ। ସନ୍ନ୍ୟାସ ନେବା ସମୟରେ ପଶ୍ଚିମବଙ୍ଗରେ ସନ୍ନ୍ୟାସ ନେଲେ, ଗଙ୍ଗାଧାରରେ କାଟୁଆ ବୋଲି ନାମ ଅଛି, ସେଠି କେଶବ ଭାରତୀଙ୍କ ପାଖରୁ ସନ୍ନ୍ୟାସ ନେଲେ, ତାଙ୍କର ନାମକରଣ ହେଲା ଶ୍ରୀକୃଷ୍ଣ ଚୈତନ୍ୟ। ସେ ନିଜେ କହିଲେ ଗୁରୁକୁ ଯେ ମୋର ନାମ ଏଇଟା ଦିଅ, ସେ ସ୍ୱୟଂ ଭଗବାନ ତ, ତେଣୁ ଗୁରୁ କିଏ ତାହେଲେ ହେଲେ, କେଶବ ଭାରତୀ ହେଲେ ନା ସେ ନିଜେ ହେଲେ? ସେ ପ୍ରଥମେ କେଶବ ଭାରତୀକୁ ମନ୍ତ୍ର ଦେଲେ, ଆଉ କହିଲେ ତୁମେ ମୋତେ ଦିଅ, ମାନେ କାହିଁକି ନା ଆଚରଣ କରିବା ପାଇଁ।
যে এই জগতের গুরু গ্রহণ করা পড়ব তেমন ভগবান নিজে গুরু গ্রহণ করছেন কণ মন্ত্র দেওয়া পড়ব তেমন গুরুকে সে শিখাইলে কে মতো এই নাম দিও আর এই মন্ত্র দিও হ্যাঁ তেমন তাঁর নাম কোণ হল শ্রীকৃষ্ণ চৈতন্য গৌরাঙ্গ নাম সন্ন্যাস নাম হয়ে গেল শ্রীকৃষ্ণ চৈতন্য কী শ্রীকৃষ্ণ চৈতন্য কী না সে নিজে কৃষ্ণ সে নিজে কৃষ্ণ কণ পাই আসছেন না রাধারাণীকর ভাব অঙ্গ কাতি করি ভক্ত হয়ে যাইছেন হ্যাঁ কৃষ্ণ সেবা করলে কেমিতি আনন্দ হব তেমন আসিকি সে নিজে কৃষ্ণ না করছেন হরে কৃষ্ণ হরে কৃষ্ণ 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 হরে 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 রাম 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 কহিকি কণ করছেন সব লোক পাখু যাচ্ছেন যে তুমি সমস্তে কৃষ্ণ নাম কর কলে কণ হব না হৃদয় পরিমার্জিত হব হৃদয় পরিমার্জিত হলে আমি কি জাঁপার হ্যাঁ আমি কি জাঁলে আমার কর্তব্য কণ আমি জাঁপার আর সেতবে আনন্দ আসব আমি যেদিন কি নিজক ন জাঁবা কর্তব্য কণ ন জাঁবা তাহলে আমার জীবনের কষ্ট সবু সময় আমি এবে নিজে কেউ জাঁু না মু কিয়ে মোর কর্তব্য কণ আমি জাঁিনু সেইপা আমার জীবনের সর্বদা দুঃখ কষ্ট আসছে চক্রে ঘুরছু বারম্বার ঘুরছু তো সেইপা সমস্ত মানুষ জীবনের এইটা প্রশ্ন করা প্রয়োজন যে মু কিয়ে হ্যাঁ কণপাই মু কষ্ট চাহে না হ্যাঁ মু কেকি যাতে আদি ভৌতিক দুঃখ অন্য জীব মানে আমাকে আসিকি কষ্ট দেবে কে চাহি কিন্তু আমি পাচ্ছে মশা কামুড়া পাচ্ছে কষ্ট কুকুর কামুড়ি দেব আসছি কষ্ট সাপ কাটি দেব কে দুষ্কৃতকারী আসিকি সুট করেদেব অন্য জীবঠার দুঃখ এটা কয়ে আদি ভৌতিক দুঃখ আদি দৈবিক দুঃখ ওড়িশার প্রায় সময় হুয়ে বাত্যা হ্যাঁ এগুলো কে চাহি আমি কে চাহু কণপাই আসছি বাত্যা এটা দৈব দুর্বিপাক এটা কোয়া হচ্ছে আদি দৈবিক দুঃখ দেবতা মানে পঠাউছেন তাহলে দেবতা মানুষ আমি পূজা করছে তাহলে দেবতা মানে কী ওড়িশার এইসব বাত্যা এইসব দেখছেন কী ওড়িশার লোক বেশি দেবী দেবদেবী ভক্ত হ্যাঁ কি না গাঁ গেলে সব দেবতা রয়েছে প্রচুর তাহলে আমি দেবতাঙ্কর পূজা করছু তাহলে দেবদেবী মানে কী রাগুচ্ছেন বাত্যা দেখছেন সাইক্লোন দেখছেন কী আমি প্রশ্ন করা দরকার তুমি দেবতাঙ্কর পূজা হোনি সে সন্তুষ্ট না আমি বড় বড় মন্দির করেদেছে কিন্তু ফ্যাশন হয়ে যাইছে ফ্যাশন তুম গাঁরে অছে এই মন্দির আমি গাঁরে করা তুম গাঁরে দুর্গা পূজা আমি করা দিয়ে চাঁদা কর ফ্যাশন কণ না আমি দুর্গা পূজা করছি কণ না হিন্দি গান আজে বাজে গান যেটা মাকে আমি শুনে পারিব প্রেমিক প্রেমিকার গান শুনেছ গীত শুনেছ দুর্গা এগুলো শুনেলে দুর্গা মেতি মাতা কণ লাগবে ত্রিশূল নিয়ে বসছেন কণ ত্রিশূল মানে আদি দৈবিক আদি ভৌতিক আদি আত্মিক দুর্গা পাখু আমি পাচ্ছে সেইপা সে হচ্ছেন এই ব্রহ্মাণ্ডের মাতা আদি মাতা কে দুর্গা আদ্যা শক্তি কে না কিন্তু সমস্ত শক্তির উৎস হচ্ছেন রাধারাণী বুঝিপারছেন সেই রাধারাণী কুয়া হচ্ছে ঊর্জেশ্বরী ঊর্জা শব্দের অর্থ হচ্ছে শক্তি হ্যাঁ সমস্ত শক্তির উৎস হচ্ছেন কি শ্রীমতী রাধারাণী তেমনি এই যে মাস কার্তিক মাস এই কার্তিক মাসের ব্রতর না হচ্ছে ঊর্জা ব্রত মানে এই মাসের রাধারাণী হচ্ছেন আরাধ্যা সেইপাই সবু জায়গায় লোক মানে জাঁতি কিন্তু কার্তিক মাসের দীপ দেবে ভোর্রু উঠুবে গাধুবে নিরামিষ খাইবে কে সাধুসিংহ করবে গীতা ভাগবত পড়বে পুরাণ পড়বে কী না এ মাসের কি আরাধ্য আমি জাঁিনু কণপাই করছু ও চালি আসছি না বৈদিক শাস্ত্রকে যেত আমি দেখবু হ্যাঁ মহাজাল মানুষ দ্বারা যদি শুণবু সেতবে আমি পাইপার তো সেই সব দেবদেবী মানে রাগুচ্ছেন কী না আমি তাঁকর সেবা ঠিকভাবে করুন পূজা করুন দুই চারিজন দেবতা পূজা করছু আতে দেবদেবী রয়েছেন তাঁকু আমি বাদ দিয়ে দিয়েছে হ্যাঁ কি না কুহত আমার বর্ষা লাগিব বর্ষা লাগিব কি বৃষ্টি বৃষ্টি লাগিব কি হ্যাঁ কি না লাগিব নি এবে না লাগু বর্ষা লাগিব কি না জীবনরে লাগিব কণ পাই আপনার কিন্তু লাগিব না বর্ষা চাষ পাই লাগিব কি না পিইবা পাই জল লাগিব কি না হ্যাঁ বর্ষা নহলে গুড়ুম জলর অন্য নাম কণ জীবন হ্যাঁ জলর অন্য নাম হচ্ছে জীবন তাহলে আমাকে জীবন ধারণ করা পড়লে আমার বর্ষা দরকার তো বর্ষার দেবতা কে ইন্দ্র দেবতা কেতে গাঁরে ইন্দ্রদেবঙ্কর পূজা হচ্ছে কুহত তো হ্যাঁ তাহলে ইন্দ্রদেব রাগি না
ରାଗି ଯାଇଛନ୍ତି। ଆମର ନିଆଁ ଲାଗିବ କି ନାହିଁ ରାନ୍ଧିବା ପାଇଁ? କେତେଜଣ ଅଗ୍ନିଦେବଙ୍କର ପୂଜା କରୁଛନ୍ତି କୁହନ୍ତୁ, କେହି କରୁନୁ। ଆମର ପବନ ଲାଗିବ କି ନାହିଁ? କେତେଜଣ ପବନ ଦେବଙ୍କର ପୂଜା କରୁଛନ୍ତି? କେଉଁ ଗାଁରେ ପବନ ଦେବ ଇନ୍ଦ୍ରଦେବ ମନ୍ଦିର ଅଛି? କେବଳ ଦୁର୍ଗା ମନସା ଚଣ୍ଡୀ ଶୀତଳା ଏଇ କେତେ ଜଣଙ୍କର ଖୁଜୁର 20 ଜଣ ହେବେ, 33 କୋଟି ଦେବତା ଅଛନ୍ତି। ତ ସମସ୍ତଙ୍କର ପ୍ରୟୋଜନ ଅଛି କି ନାହିଁ? ସମସ୍ତଙ୍କର ପ୍ରୟୋଜନ ଅଛି, କାହିଁକି ସମସ୍ତେ ଏଇ ଜଡ଼ ଜଗତକୁ ପରିଚାଳନା କରିବା ପାଇଁ ଭଗବାନ ତାଙ୍କୁ ମନ୍ତ୍ରୀ ରୂପରେ ପଠାଇ ଦେଇଛନ୍ତି, ଜଡ଼ ଜଗତରେ ପରିଚାଳନା କର। ତ ସେମାନେ କାହାଙ୍କ ପାଖରୁ ଶକ୍ତି ପାଉଛନ୍ତି? ଭଗବାନଙ୍କ ପାଖରୁ। କିନ୍ତୁ ଆମେ ସମସ୍ତେ ଦେବତାଙ୍କୁ ମାନୁଛେ, ସେମାନେ ଯାହାଙ୍କ ପାଖରୁ ଶକ୍ତି ପାଉଛନ୍ତି ତାଙ୍କୁ ଆମେ ଲାଠି ମାରୁଛେ। ଜଗନ୍ନାଥ ଲାଗିବନି, କୃଷ୍ଣ ଲାଗିବନି, ଗୌରାଙ୍ଗ ଲାଗିବନି, ଦେବୀ ଲାଗିବ। କାହିଁକି ଦୁର୍ଗା ପୂଜା କାଳୀ ପୂଜାରେ ଆମର ଭିଡ଼ କାହିଁକି କୁହନ୍ତୁ ତ? ଧନଂ ଦେହି, ବ୍ରାହ୍ମଣ ଯେତେବେଳେ ମନ୍ତ୍ର ପଢ଼େ କ'ଣ କୁହେ? ଧନଂ ଦେହି ବିଦ୍ୟାଂ ଦେହି ଯଶଂ ଦେହି ସୁନ୍ଦରୀ ଭାର୍ଯ୍ୟାଂ ଦେହି ପୁତ୍ରଂ ଦେହି, ହଁ କି ନା? ତାହେଲେ ଏଇଟା ଦେହ ସୁଖ ପାଇଁ ଆମେ ସମସ୍ତେ ଚାହିଁଲେ, ତାହେଲେ ଆମର ଦେହଟା ନିତ୍ୟ ନା ଅନିତ୍ୟ? ଯେଟା ଆମେ ଚାହୁଁଛେ ସେଟା ନିତ୍ୟ ନା ଅନିତ୍ୟ? ଯେଟା ଚାହୁଁଛେ ସେଟା ନିତ୍ୟ? ଆମର ଦେହ ସୁଖ ପାଇଁ ଯେଟା ଚାହୁଁଛେ ସେଟା ନିତ୍ୟ ନା ଅନିତ୍ୟ? ତାହେଲେ ଆମେ ମୂର୍ଖ ନା ବୁଦ୍ଧିମାନ? ମୂର୍ଖ। ତାହେଲେ ଆମେ ଏତେ ସ୍କୁଲ କଲେଜ ଡିଗ୍ରୀ ପାଠ କରୁଛେ, ଡକ୍ଟରେଟ୍ କରୁଛେ, କ'ଣ ପାଇଁ? ଆମେ ସବୁ ମୂର୍ଖ ହେଇକି ରହିଗଲୁ। ତାହେଲେ ଆମେ ଏତେ ଅଭିମାନ କରୁଛେ, ମୁଁ ପଣ୍ଡିତ, ମୁଁ ଏତେ ଗ୍ରାଜୁଏସନ୍ ପାସ୍ କରିଛି, ମୁଁ ଏତେ PhD କରିଛି, ଡକ୍ଟରେଟ୍ କରିଛି, କ'ଣ ସବୁ ମୂର୍ଖ ହେଇକି ରହିଯାଇଛେ? ତ ସେଥିପାଇଁ ବୁଦ୍ଧିମାନ ହେବାକୁ ପଡ଼ିବ। ବୁଦ୍ଧିମାନ ଯିଏ ମୂର୍ଖ, ସେ ଯଦି ହରେ କୃଷ୍ଣ କୀର୍ତ୍ତନ କରେ, ଗୋଟେ ପିଲା ମୂର୍ଖ ହେଇଥିବ, ତ ଭଗବାନ ତାକୁ କୃପା କରିବେ। ପ୍ରହ୍ଲାଦ ମହାରାଜ, ଧ୍ରୁବ ମହାରାଜ, ଏମାନେ ଛୋଟ ନାବାଳକ, 5 ବର୍ଷ ବୟସ ନାବାଳକ କି ନା, ତ ଭଗବାନ ତାଙ୍କ ପାଖକୁ ଆସିଛନ୍ତି, ଆଉ ଦେବତାମାନେ ତାଙ୍କୁ ବାଧା ଦେଉଥିଲେ। ଧ୍ରୁବ ମହାରାଜ ଯେତେବେଳେ ତପସ୍ୟା କରୁଥିଲେ, ଭଗବାନଙ୍କର ନାଁ କହୁଥିଲେ, ମାଆଙ୍କ ଉପଦେଶରେ ଯେ ଯାଇକି ଭଗବାନ ଆରାଧନା କର, ମାଆ କିନ୍ତୁ କହିଲେନି, ଧ୍ରୁବ ମହାରାଜଙ୍କର ମାଆ କହିଲେନି ଯେ ଦେବଦେବୀ ପୂଜା କର, କହିଛନ୍ତି? ତେଣୁ ପ୍ରକୃତ ମାଆ କିଏ? ଯେ ଭଗବାନଙ୍କୁ ଆରାଧନା କରିବା ପାଇଁ ଶିଖା। ତେଣୁ ଧ୍ରୁବ ମହାରାଜଙ୍କର ମାଆ କହିଲେ, ତୁ ଯଦି ତୋର ବାପାଠୁ ବଡ଼ ରାଜ୍ୟ ଚାହୁଁଛୁ, ତୁମର ଯେ ବାପାଙ୍କର ବାପା, ସେମାନେ ଏମିତିକି ଶିବ ଏବଂ କି ବ୍ରହ୍ମା ପର୍ଯ୍ୟନ୍ତ ସେମାନେ ଯାଇକି ଭଗବାନଙ୍କୁ ଆରାଧନା କରନ୍ତି, ତ ତୁ ଯଦି ଚାହୁଁ କିଛି ବଡ଼ ରାଜ୍ୟ, ତାହେଲେ ଭଗବାନଙ୍କ ପାଖକୁ ଯା। ତ ଭଗବାନ କେଉଁଠି ମିଳିବ? ଜଙ୍ଗଲରେ ମୁନି ଋଷିମାନେ ତପସ୍ୟା କରନ୍ତି। ତମାନେ ମାଆ କହିଲେନି ଦେବଦେବୀମାନଙ୍କୁ ଯାଇକି ପୂଜା କର, ତମାନେ ପ୍ରକୃତ ମାତା କିଏ, ପ୍ରକୃତ ପିତା କିଏ ହେବ? ଯେ ଭଗବାନ ଶ୍ରୀକୃଷ୍ଣ ଜଗନ୍ନାଥ ତାଙ୍କର ସେବାରେ ଉଦ୍ବୁଦ୍ଧ କରିବେ, ତାଙ୍କ ସେବା କର, କାହିଁକି ସେ ହେଉଛନ୍ତି ଆରାଧ୍ୟ। ସେଥିପାଇଁ ଶାସ୍ତ୍ରରେ ଶିବଜୀ ନିଜେ କହୁଛନ୍ତି, ଆରାଧନାନାଂ ସର୍ବେଷାଂ ବିଷ୍ଣୁର ଆରାଧନାଂ ପରମ, ବୁଝିପାରୁଛନ୍ତି? ବୈଦିକ ଶାସ୍ତ୍ରରେ କୁହାଯାଇଛି, ଆରାଧ୍ୟ ଭଗବାନ ବ୍ରଜେ ସତନୟଂ ତଦ୍ଧାମ ବୃନ୍ଦାବନମ୍, ବୃନ୍ଦାବନ ତାଙ୍କର ଘର। ସେ ଆରାଧ୍ୟ ବ୍ୟକ୍ତି କିଏ? ଆରାଧ୍ୟ ଭଗବାନ। ସେ ଭଗବାନ କିଏ? ବ୍ରଜେଶ ତନୟ, ବ୍ରଜେର ଯେ ଈଶ୍ୱର ନନ୍ଦ ମହାରାଜ, ତାଙ୍କର ପୁତ୍ର ହେଉଛନ୍ତି ଆରାଧ୍ୟ। ସେ ହେଉଛନ୍ତି ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ଧ୍ୱଂସକର୍ତ୍ତା। ସେଥିପାଇଁ ଗୀତାରେ କୃଷ୍ଣ କ'ଣ କହୁଛନ୍ତି 10 ଅଧ୍ୟାୟରେ, ଅହଂ ସର୍ବସ୍ୟ ପ୍ରଭବ ମତ୍ତ ସର୍ବଂ ପ୍ରବର୍ତ୍ତତେ ଇତିମତ୍ତ୍ୱା ଭଜନ୍ତେ ମାଂ ବୁଦ୍ଧାଭାବ ସମନ୍ୱିତା। ଯେଉଁମାନେ ବୁଦ୍ଧିମାନ ହେବେ, ଅସଲ ବୁଦ୍ଧିମାନ, ସ୍କୁଲ କଲେଜରେ ଡିଗ୍ରୀ ନେଇକି ବୁଦ୍ଧିମାନ ନୁହେଁ, ପ୍ରାକ୍ଟିକାଲ ହେବେ। ସ୍କୁଲ କଲେଜ ଡିଗ୍ରୀ ନେଇକିରି ପ୍ରାକ୍ଟିକାଲ ନୁହନ୍ତି, ବାସ୍ତବ ଜ୍ଞାନ ନାହିଁ ଯେ କିଏ ଏଇ ଜଗତରେ ସୃଷ୍ଟି କରିଛି, ଜ୍ଞାନ ନାହିଁ। ସମସ୍ତେ ଯେ ଏମିତି ସ୍କୁଲ କଲେଜର ଜ୍ଞାନରେ କ'ଣ ଶିଖୁଛେ, ଏମିତି ଏମିତି ଏଗୁଡ଼ିକ ହେଇଯାଇଛି। ବୈଜ୍ଞାନିକମାନେ କହୁଛନ୍ତି ଏମିତି ଏମିତି ଏଇ ଜଗତରେ ସୃଷ୍ଟି ହେଇଯାଇଛି। ତାହେଲେ କୁହନ୍ତୁ ଏଇ ଯେ ମନ୍ଦିରଟା ଏମିତି ହେଇଯାଇଛି, ଆପଣଙ୍କର ପୁଅ ଆସି କହିବ ଶିକ୍ଷା କରିକି ଆସିଛି ସ୍କୁଲରୁ? ବୈଜ୍ଞାନିକମାନେ କହିଛନ୍ତି ସବୁ ଏଇ ଜଗତ ଏମିତି ଏମିତି ହେଇଛି। ଯଦି କହିବ ନା ନା ଆମ ଘରଟା ଏମିତି ହେଇଥିଲା ବାପା, ଆପଣ ମାନିବେ? ସେ ପ୍ରାକ୍ଟିକାଲ ନୁହେଁ। ଆଜିକାଲି ସ୍କୁଲ କଲେଜରେ ଡିଗ୍ରୀ ଏଇଭଳିଆ ଏମିତି ଏମିତି ହେଇଯାଇଛି, ତ ଆମେ ସବୁ ମୂର୍ଖ ସଜଉଛେ, ଏମିତି ଏମିତି କିଛି ହୁଏ ନା। ସାଧାରଣ ଶିଶୁ ସେ କହିବନି ଏମିତି ହେଇଯାଇଛି, ତ ସେଥିପାଇଁ ସାଧୁସଙ୍ଗ, ପ୍ରକୃତ ସାଧୁସଙ୍ଗ ଆମକୁ କରିବା ଦରକାର। ତ ପ୍ରକୃତ ବୁଦ୍ଧିମାନ ହେବା ଦରକାର। ତ
तो से गीता भागवत शास्त्र आमको आलोचना करने दरकार अध्ययन करने दरकार कौटी ना साधु संगे साधु किए ना ये गीता भागवतर अनुशीलन जो मैंने कर बुझिपार शुणा पड़ो तो से आराध्य भगवान सी हो कृष्ण से भगवान ना कौन भगवान ना कौन कृष्ण किंतु किसी लोक कहे भगवान होंगे निराकार हाँ अनेक लोक अच्छा गाँ गहली आम गोटे जगह जाइलु से जड़े लोक घर आमको रोक हाँ से कहे मुझे अलेख धर्म नहीं चे अलेख हाँ अलेख निरंजन हाँ तो भगवान बोले कि ना भगवान निराकार शून्य सब मुझे आप गुरु कहीदेले सब शून्य आप घर टा भी शून्य आपण संध्या बेला सूर्य को आराधना कर सेठी जा कहते हे प्रभु हे सच्चिदानंद हे ईश्वर तुम पाद मत आश्रय दि जदि से निराकार शून्य है पाद कौट आसला हाँ तुम गुरु तुमको भंडामी कर शिक्षा दूसरी भूल पथरे हाँ से निजे जाणी ना भगवान किए देखिपारी ना से भावुं सब शून्य तर भी शून्य मंदिर रखा कौन दरकार अच्छे मंदिर तैयारी करवा कौन दरकार अच्छे जदि सब शून्य है मंदिर कौन दरकार अच्छे ख्रीटान मान कहते निराकार मुसलमान मान कहते निराकार किसी हिंदू भी कहते भगवान निराकार तेल निराकार जदि है तुम्हें मस्जिद चार्च मंदिर कौन दरकार ए आकार मंदिर कौन दरकार अच्छे तो मूर्ख आम हो जाए प्राक्टिकल नुह कहे गोटे कथा कि आमर उपलब्धि ना तुम्हें कौच शून्य सब भगवान शून्य कौच हे सच्चिदानंद मय रूपम कौच सच्चिदानंद रूपम हाँ यहाँ जानवा दरकार सच्चिदानंद रूप मान तुम्हें नित्य रही चो आमर रूपटा नित्य ना ये भगवान को निराकार कह जान हाँ आम पाखे निराकार तो मैंने आमर ये रूपटा ठीक ना आम छोट पिला बुढ़ा ही जाइ रूपटा नष्ट कि भगवान को तुम्हें कौच सच्चिदानंद रूपम सत मान नित्य तुम्हें नित्य रही चो सब समय रही चो तेणु तुम पाद मत आश्रय दे ये प्रार्थना कर कौच शून्य तो ये आम मूर्ख हो जाए से वर्तमान समाज में धर्म ना प्रतारणा चलती बुझिपार भागवत कहुच्छे शास्त्र में पृथ्वीते आछे जत धर्म धर्म नामे चले भागवत कहे सब परिपूर्ण छले इतिपाई भागवत आरंभ रे हाँ व्यासदेव कह धर्म प्रयोज्जित कैतव अत्र हाँ कैतव धर्म को त्याग करा होइछि भागवत रु हाँ जिते तथाकथित धर्म आम सब तैयारी करचे भागवत कौन कर भागवत कौन कहे अमल पुराण अमल पुराण कहे ना भागवत को तमें से कौन से मल ना तम आम जो सब धर्म आचरण करते मधे मल अच्छी हाँ धर्मर कौन अच्छी ना अर्थ चाहूचे आम धर्म करचे कि चाहूचे जमी दुर्गा पूजा काली पूजा धर्म समस्ते कह दुर्गा पूजा काली पूजा अच्छे धर्म करचे आम से कौन चाहूच धर्म करके अर्थ चाहूच ताले भागवत कहे से धर्म हूँ चिटिंग धर्म धर्म करके आम चाहूचे कौन अर्थ धर्म अर्थ आम जो कौन हरिनाम कर कौन पाइबी मु आगे कह लोक हाँ आम धर्म करवा कौन पाइबा ये तो आम दुर्गा पूजा धर्म करचे हाँ धनंग दे जनंग दे से देवे ये आम चाहूचे ये आम धर्म करचे आगे आजिकल लोक धर्म कथा कहले कह कौन पाइबी तुम्हें धर्म कर कि पाइब धर्म उद्देश्य नहीं किसी पाइबा धर्म उद्देश्य आम जानवा दरकार हाँ कौन भगवान सेवा करवा चाकर उद्देश्य कौन मालिकर सेवा करवा चाकर मालिकर सेवा करने चाकर निजे से मालिक जहाँ देवे से निजे इच्छा चलो नहीं जगत आम समस्त जीव आत्मा भगवान अंश तेनालीर सेवा करवा दरकार से आम धर्म करचे अर्थ चाहूचे कि आम एटू आगे शुणलु अर्थटा नित्य ना अनित्य कहतु अनित्य चाहवाटा मूर्ख ना बुद्धिमान तेल मूर्ख तो से आम धर्म करी टा चाहू तेल मूर्ख हो गलु धर्म अर्थ चाहू कौन पर काम चरितार्थ पर काम माने कौन सब इंद्रियर इच्छा को पूरण करवा से कम तेना अर्थ चाहूँ आमर निज इंद्रियर सब इच्छा को पूरण करवा
ଆଖିରେ ଦେଖିବି ଚାଲ ବିଶ ଲକ୍ଷ ବିଶ ହଜାର ଟଙ୍କାର ଗୋଟେ ଏଲ୍ ସି ଡି ଟିଭି କିଣି ଆଣ, ଅର୍ଥ ପାଇଯାଇଛି ଧର୍ମ କରିକିରି, ଦୁର୍ଗା ପୂଜା କରିକି ଧନ ଜନ ପାଇଯାଇଛି ଏବେ, ହଁ ଚାଲ ଏଲ୍ ସି ଡି ଟିଭି କିଣିନେବା। କିଣି ନେଇକିରି କ'ଣ କରୁଛ, ଆଖିରେ ସେଇଟା ଦେଖିବ କ'ଣ, ତ ଆଖି ବି ଏବେ ଖରାପ କରିବ ଆଉ ଖରାପ ଛବି ଦେଖିକି ନିଜେ ଏବଂ ପୁଅ ଝିଅକୁ ବି ନଷ୍ଟ କରିବ। ତାହେଲେ କ'ଣ ହେଲା, କାମ ଧର୍ମ ଅର୍ଥ ନେଇକି ଆମେ କାମ ଚରିତାର୍ଥ କରୁଛେ, କିନ୍ତୁ କାମ କୌଣସି ଦିନ ପୂରଣ ହୁଏ ନା। ଆମର ଇଚ୍ଛା ସବୁଦିନ କୌଣସି ଦିନ ପରିପୂର୍ଣ୍ଣ ହୁଏ ହୁଏ କି? ଆଜି ଆମେ ଏଲ୍ ସି ଡି ଟିଭି ନେଲୁ 20,000 ଟଙ୍କାରେ, କିନ୍ତୁ ତାପରେ ଦେଖିଲେ ଅନ୍ୟ ଘରେ ହଁ ଗୋଟେ ବଡ଼ ଟିଭି ଅଛି 1,00,000 ଟଙ୍କାର, ହେଲେ ନା ନା ଏଇ ଟିଭିଟା ଠିକ୍ ନୁହେଁ, ଅର୍ଥ ଆଉ ଗୋଟେ 1,00,000 ଟଙ୍କାର ଟିଭି, ଏଇଟା ସେଟା, ମାନେ କେତେ କିଛି କାମ ଚରିତାର୍ଥ ପାଇଁ। ଶୁଦ୍ଧ ଆଜି ନୁହେଁ, ଛୋଟବେଳଠୁ ଜନ୍ମ ପରେ ଯେତେବେଳେ ଆମେ କାନ୍ଦୁ ସେତେବେଳେ ମା ଗୋଟେ ଫୁଲ ଦେଇଦିଅନ୍ତି, ଦେଇଦିଅନ୍ତି ନା ଆମର ଖୁସି କରିବା ପାଇଁ, ସେଟା ହିଁ କାମ ଚରିତାର୍ଥ। ତାମାନେ ଛୋଟଠୁ ଆମର କାମନା ଇନ୍ଦ୍ରିୟକୁ ସୁଖ ଦେବା ପାଇଁ ଆମେ ସବୁସମୟ ଉଦ୍ଗ୍ରୀବ। ଜନ୍ମ ପରେ କାନ୍ଦିଲେ ମା ଫୁଲ ଦେଇଦେଲେ ଆମେ ନାଡ଼ିଲୁ ହଁ ଆନନ୍ଦ, କିନ୍ତୁ ସେ ଫୁଲଟା ପରେ ପୁଅ ଯେତେବେଳେ ବଡ଼ ହେଇଗଲା ସେଇ ବାସନା ପୁଅକୁ ଆବେଳେ ଫୁଲ ଦେଲେ ପୁଅ କ'ଣ କରୁଛି, ସେଟାକୁ ନେଇକି ଛିଡ଼ିକି ଫିଙ୍ଗି ଦେଉଛି, ସେଟା ଆଉ ଭଲ ଲାଗେ ନା, କହୁଛି ଗୋଟେ ଗାଡ଼ି ଦିଅ, ଟିପା ଗାଡ଼ି ଦିଅ, ମା ଗୋଟେ ଟିପା ଗାଡ଼ି ଦେଲେ ହସୁଛି ଆର ପୁଅ ଦୌଡ଼ୁଛି, ସେଟା ବି ତା'ର ଗୋଟେ ଆନନ୍ଦ। ସେଭଳି ଆମେ ଯେ ସବୁ ଜଳ ଜଗତର ଇନ୍ଦ୍ରିୟର ସୁଖ ଯେ ଆନନ୍ଦ ପାଇବା ପାଇଁ ଦୌଡ଼ୁଛୁ, ଉତ୍ତର ଉତ୍ତର ଆମର ଆନନ୍ଦ ବଢ଼ୁଛି, ଆମେ ସେଟା ଯେଟାକୁ ଆନନ୍ଦ ପାଉଥିଲୁ ସେଟାକୁ ଆମେ ତ୍ୟାଗ କରୁଛୁ। ତ ଏଇଟା ପ୍ରକୃତ ମଣିଷ ଜୀବନର ଉଦ୍ଦେଶ୍ୟ ନୁହେଁ, ଏଇ ଜଳ ଜଗତରେ ଆମର କାମନା କୌଣସି ଦିନ ପୂରଣ ହେବ ନାହିଁ। ଆଜି 1 ତଲା ବିଲ୍ଡିଂ, କାଲି 10 ତଲା ବିଲ୍ଡିଂ, ତାପରେ ଭୂମିକମ୍ପ ଆସିବ ମାଟି ତଳକୁ ଚାଲିଯିବ, ତାହେଲେ ଏଇସବୁ କାମନାର ଜିନିଷଟା ଆନନ୍ଦ ନା ଦୁଃଖ, ତାହେଲେ ଆମେ କାହିଁକି ଚାହିଁବା? ଶାସ୍ତ୍ରରେ କୁହାହେଇଛି ଯେ ବ୍ୟାସଦେବଙ୍କୁ ନାରଦମୁନି କହିଲେ କ'ଣ କହିଲେ ନା, ଯେ ଆମେ ଯେମିତି କର୍ମ ଅନୁସାରେ ଏବଂ କାଳ ଅନୁସାରେ ଆମ ଜୀବନରେ ଦୁଃଖ ଆସେ। ଆପଣମାନେ କୁହନ୍ତୁ କେହି କେତେଜଣ ଦୁଃଖ ଚାହିଁଛନ୍ତି ଜୀବନରେ, କେତେଜଣ ଚାହିଁଛନ୍ତି ଦୁଃଖକୁ ଚାହିଁଛନ୍ତି? କେହି ଚାହିଁନାହାନ୍ତି, କିନ୍ତୁ ଆପଣ ପଚାରନ୍ତୁ ନିଜ ଜୀବନରେ କେତେଟା ଦୁଃଖ ହେଇଛି, ଆପେ ଆପେ, ତାହେଲେ ଆମେ ଚାହିଁନୁ କାହିଁକି ଆସିଲା? ଠିକ୍ ସେଭଳିଆ ଆମେ ପୂର୍ବ କର୍ମ ଏବଂ କାଳ ଅନୁସାରେ ଆମର ସୁଖ ଆସିବ ଆର୍ ଦୁଃଖ ଆସିବ। ଆପଣ ଜାଣିନଥିବେ ହଠାତ୍ କରିକି ଆପଣ ପୂର୍ବ କର୍ମ ଏବଂ କାଳ ସଂଗଠିତ ହେଇଯିବ, ହଠାତ୍ ହଠାତ୍ କେତେ କିଛି ଆସିଯିବ, ପୁଣି ଏବେ ଏବେ କର୍ମ ଆସିବ, ସବୁଗୁଡ଼ିକ ଏବେ ଚାଲିଯିବ। ଏଇଟା ଆମେ ପ୍ରାକ୍ଟିକାଲ ଦେଖୁଛୁ କି ନାହିଁ, ସେଥିପାଇଁ ମଣିଷ ଜୀବନରେ ଦେଖିବା ଦରକାର, ବୁଝିବା ଦରକାର, ବିଚାର କରିବା ଦରକାର, ପ୍ରଶ୍ନ କରିବା ଦରକାର, ଏଥିପାଇଁ ମଣିଷ ଜନ୍ମ। ପଶୁପକ୍ଷୀମାନେ ପ୍ରଶ୍ନ କରିପାରନ୍ତି ନା, କରିପାରନ୍ତି କରିପାରନ୍ତି ନା, ତେଣୁ ଆମର ପ୍ରଶ୍ନ କରିବା ଦରକାର ଯେ ଏ ବୁଢ଼ା ହଁ ଧନୀ ଥିଲେ ଏବେ ଗରିବ ହେଇଗଲେ କାହିଁକି, ଏ ରୋଗ କାହିଁକି ଏତେ ହେଇଛି, ଏ କାହିଁକି ପଙ୍ଗୁ ଦେଖିପାରୁନାହାନ୍ତି ଅନ୍ଧ, ଏ କାହିଁକି ସ୍ତ୍ରୀ ଲୋକ ହେଲେ, ଏ କାହିଁକି ପୁରୁଷ ହେଲେ, ଏ ଦେଖିବାକୁ ସୁନ୍ଦର ହେଲେ, ଏ ଅସୁନ୍ଦର ହେଲେ, ଏ ମୁସଲମାନ ପରିବାରରେ, ଏ ଖ୍ରୀଷ୍ଟିଆନ ପରିବାରରେ, ଏ ହିନ୍ଦୁ ପରିବାରରେ, ଏ ବ୍ରାହ୍ମଣ କାହିଁକି, ଏ ଶିକ୍ଷିତ ଏ ଅଶିକ୍ଷିତ କାହିଁକି, ଏସବୁ ଡ୍ୟୁଆଲିଟି ଦ୍ୱୈତ ଭାବ କାହିଁକି, ଏଇଟା ମଣିଷ ଜୀବନରେ ପ୍ରଶ୍ନ କରିବା ଦରକାର। ଆମେ ଆଜିକାଲି ସ୍କୁଲ କଲେଜ ପଢ଼ୁଛେ, କିନ୍ତୁ ଏଇଭଳିଆ କୌଣସି ପ୍ରଶ୍ନ ଆମେ କରୁନୁ। ମୁଁ ଏଥର କେଉଁଠି ଯାଇଥିଲି, ଗୋଟେ କଲେଜକୁ ଯାଇଥିଲି, ହଁ କଲେଜରେ ସେଠି ବହୁତ ଝିଅ ପୁଅ ସବୁ ବସିଲେ, ତାଙ୍କୁ ଯେତେବେଳେ ମୁଁ ଏଇଭଳିଆ କହିଲି, ହଁ ପଚାରିଲି ସର୍ ଯେ ତୁମେ ଦୁଃଖ ଚାହୁଁ, କହିଲେ ନା ତୁମ ଜୀବନରେ ଆସିଛି, କହିଲେ ହଁ କାହିଁକି ଆସିଛି, ତୁମେ ଝିଅ ହେଲ ଓ ପୁଅ ହେଲା କାହିଁକି, ତୁମ କ୍ଲାସ୍ ମଧ୍ୟରେ ଜଣେ ଫାଷ୍ଟ ଡିଭିଜନ ଆଉ ଜଣେ ଏକଦମ ଫେଲ୍, କ'ଣ ପାଇଁ, ସେ ପଢ଼ିନି କର୍ମ, ତାହେଲେ କୁହ ତାହେଲେ ତୁମେ କାହିଁକି ଝିଅ କାହିଁକି ପୁଅ, କର୍ମ ପୂର୍ବର କର୍ମ ଭାଗବତରେ କୁହାହେଇଛି, କର୍ମ ନା ଦୈବ ନେତ୍ରୀଣ ଜନ୍ତୁର୍ଦେହ ଉପପତେ, ଆମ ଆସକ୍ତି ଅନୁସାରେ, ହଁ ଗୀତାରେ କୃଷ୍ଣ କହୁଛନ୍ତି ଜଙ୍ଗ ଜଙ୍ଗ ବାପି ସ୍ମରଣ ଭାବମ ତ୍ୟଜନ୍ତେ ଅନ୍ତେ କଲେବରମ ତଂ ତମେବ ଇତି କନ୍ତେୟ ସଦା ତଦ୍ଭାବ ଭାବିତ, ଆମେ ଯେଉଁ ଭାବନା ନେଇକି ଦେହତ୍ୟାଗ କରିବା ପରବର୍ତ୍ତୀ ଦେହଟା ସେଇଭଳିଆ ହେବ। ସେଥିପାଇଁ କୁହାହେଉଛି ଯେ ଆମକୁ ସାବଧାନ ହେବାକୁ ପଡ଼ିବ, ହଁ ଆମେ ଯେଉଁ ସଙ୍ଗ କରିବା ସେଇ ସଙ୍ଗ ଆମ ମଧ୍ୟରେ ଉତ୍ପତ୍ତି ହେବ, ଆମ ମଧ୍ୟରେ ସେଇ କାମନା ଉତ୍ପତ୍ତି ହେବ, ତେଣୁ ଆମେ ସାରା ଜୀବନ ସେଇଟାକୁ ନେଇକି ଯଦି ଆସକ୍ତ ହେବା ମୃତ୍ୟୁ ସମୟରେ ସେଇଟା ଚିନ୍ତା ଆସିବ। ଯେମିତି ସାରା ଦିନରେ ଆମେ କର୍ମ କରୁ ରାତିରେ ସ୍ୱପ୍ନ ଆସିଯାଏ,
ଠିକ ସେଭଳିଆ ସାରା ଜୀବନର କର୍ମ ରାତ୍ରିବେଳା ସ୍ୱପ୍ନ ଆସିବ, କେଉଁ ପ୍ରତି ଆମେ ଆସକ୍ତ ରହିଛୁ, ଆଉ ସେତେବେଳେ ମୃତ୍ୟୁ ସମୟରେ ସେଇ ସ୍ୱପ୍ନ ସେ ଜିନିଷଟାକୁ ପ୍ରତୀୟମାନ ହେବ, ସେଇଟା ପ୍ରତି ଯେତେବେଳେ ଆସକ୍ତ ହେଇଯିବେ ତାହେଲେ ପରବର୍ତ୍ତୀ ଜୀବନଟା ଦେହଟା ସେଇଭଳିଆ ହେବ। ସେଥିପାଇଁ ଗୀତାରେ କୃଷ୍ଣ କହୁଛନ୍ତି, କାରଣ ଗୁଣସଙ୍ଗ ଅଶ୍ୟ ସଦ୍ ଅସତ୍ ଜୁନି ଜନ୍ମସୁ। ଏଇ ସତ୍ ଜୁନି ଅସତ୍ ଜୁନି ଦେହର ଲାଭ ଆସିବାର କାରଣ କ'ଣ ନା, କାରଣ ଗୁଣସଙ୍ଗ ଅଶ୍ୟ। ଏଇ ଜଡ଼ ଜଗତରେ ଭଗବାନ ଯେତେବେଳେ ସୃଷ୍ଟି କରିଛନ୍ତି, ରଜଗୁଣ ତମଗୁଣ ସତ୍ୟଗୁଣ ସୃଷ୍ଟି କରିଛନ୍ତି, ଭଗବାନ ଏଇ ଗୁଣ ଦ୍ୱାରା ଆବଦ୍ଧ ନୁହନ୍ତି। ସେଥିପାଇଁ ଭଗବାନ କୁହାହଉଛି ନିର୍ଗୁଣ। ନିର୍ଗୁଣ ମାନେ ସେଇ ଜଳ ଜଗତର ସତ୍ୟ ରଜ ତମ ଗୁଣର ଉର୍ଦ୍ଧ୍ୱରେ ଆମେ ସମସ୍ତେ ଏଇ ଗୁଣ ଦ୍ୱାରା ଆବଦ୍ଧ। ସେଥିପାଇଁ ଆମ ମଧ୍ୟରେ ଶତ୍ରୁ ମିତ୍ର ଭାବ ରହିଛି, ସେ ପଡ଼ାର ଲୋକ ମୋର ବନ୍ଧୁ, ଏଇ ପଡ଼ାର ଲୋକ ଶତ୍ରୁ, କାହିଁକି ନା ଏଇ ଗୁଣ ଅବସ୍ଥାରେ ଆମେ ରହିଛୁ। ସେଥିପାଇଁ ଏଇ ଡ୍ୟୁଆଲିଟି ଦ୍ୱୈତ ଭାବ ଆସିଯାଏ। ତ ସେଥିପାଇଁ ଆମକୁ ବୁଝିବାକୁ ପଡ଼ିବ ମୃତ୍ୟୁ ସମୟରେ କ'ଣ, ମୋ ସ୍ତ୍ରୀ ପ୍ରତି ଆସକ୍ତ, ତାହେଲେ ମୃତ୍ୟୁ ସମୟରେ ସ୍ତ୍ରୀ ଚିନ୍ତା ହେବ କି ନାହିଁ? ମୃତ୍ୟୁ ସମୟରେ ଅନେକ କୁହନ୍ତି ମୋ ନାତିକି ଦେଖିବି, ମୋର ଝିଅକୁ ଦେଖିମି, ମୋର ସ୍ତ୍ରୀକୁ ଦେଖିମି, ନେଇ ଆସ ମୋ ଘରକୁ। ସ୍ତ୍ରୀ ତ ଥିଲାନି, ହଁ କି ନା? କାହିଁକି ଯିଏ ଯାହା ପ୍ରତି ଆସକ୍ତ ହୁଏ ମୃତ୍ୟୁ ସମୟର ସେଇ ଜିନିଷଟାକୁ ସେ ଚାହିଁବ। ମୋ ଠାକୁମା ଥିଲା, ହଁ ସେ କେଉଁ ମାଛ ଖାଇତେ ଭଲ ପାଉ, ଆଉ ମୃତ୍ୟୁ ଆସୁଛି ସେତେବେଳେ ଯେ ମୋତେ ମାଛ ଦିଅ, ମୋତେ ମାଛ ଦିଅ, ଶେଉଳ ମାଛ ଦିଅ, ଖୁବ ଭଲ ପାଉଥା। ତାମାନେ କ'ଣ ବଗ ହେଇକି ଜାଣିବାକୁ ପଡ଼ିବ, ହଁ କି ନା? ସଙ୍ଗ କରୁଛ ଭୋଗ ହେବାକୁ ପଡ଼ିବ। ହଁ ଆଜି ମୁଁ ଗୋଟେ ସକାଳବେଳା ଆମର ଗୌରାଙ୍ଗ ପ୍ରଭୁଙ୍କ ଘରେ ମଧ୍ୟାହ୍ନରେ ଭାଗବତର ଗୋଟେ ଉପାଖ୍ୟାନ କହୁଥିଲି, ହଁ ବକାସୁର ବଧ କଥା, ହଁ ଏ ବକାସୁର ନାଁ ଶୁଣିଛ ସମସ୍ତେ, ତ ଏ ବକାସୁରର କଥା କହୁଥିଲି। ହଁ ବକାସୁର ଆମ ଜୀବନରେ କେତେ ବଡ଼ ଅନର୍ଥ, କୃଷ୍ଣ ତାକୁ ବଧ କଲେ। ହଁ କେତେବେଳେ ନା ବୃନ୍ଦାବନରେ କୃଷ୍ଣ ଯେତେବେଳେ ଛୋଟ ପିଲା ବତ୍ସ ଚରାଉଥାନ୍ତି, ପ୍ରତ୍ୟେକ ବନ୍ଧୁମାନଙ୍କୁ ନେଇକିରି ହଁ ଗୋଟେ ଜଳାଶୟରେ ପାଣି ପିଉଥିଲେ, ହଠାତ୍ କରି ଦେଖୁଛନ୍ତି ଗୋଟେ ବଡ଼ ବଗ ବସିଛି, ଆର୍ ସେ ତାପରେ ସେମାନେ ଭୟ ପାଇଯାଇଛନ୍ତି। ବନ୍ଧୁମାନେ କହିଲେ କୃଷ୍ଣ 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 ଚିତ୍କାର, ସେମାନେ ଯେତେବେଳେ କୌଣସି ଅସୁବିଧା ହୁଏ କୃଷ୍ଣ ଛାଡ଼ା ଆର କିଛି ନା, ତ କୃଷ୍ଣ ଦୌଡ଼ିକି ଆସିଛନ୍ତି କୃଷ୍ଣ ବଳରାମ, ଆର୍ ସେ ବଗଟାକୁ ପଠାଇଥିଲା ବକାସୁରକୁ କଂସ କୃଷ୍ଣଙ୍କୁ ମାରିବା ପାଇଁ, କାହିଁକି ତାର ବକାସୁରର ଭଉଣୀ କିଏ ଥିଲା, ପୁତନା। ହଁ ପୁତନା ସାତ ଦିନ ବୟସ କୃଷ୍ଣଙ୍କର, ପୁତନା ଯାଇକିରି ହଁ ମାରିବା ପାଇଁ ଚେଷ୍ଟା କରିଥିଲା କିନ୍ତୁ କୃଷ୍ଣ ତାକୁ ବଧ କରିଦେଲେ। ଏ ବକାସୁର ରାଗ ଥିଲା, କଂସ କହିଲା ଦେଖ ପୁତନାକୁ ତୋର ତୁମର ଭଉଣୀ ନାନୀକୁ ହଁ ମାରିଦେଇଛି, ହଁ କୃଷ୍ଣ ମାରିଦେଇଛି, ତାକୁ ଆହୁରି ରାଗେଇ ଦେଇଛି, ତୁ ଯା ହଁ ବୃନ୍ଦାବନରେ ସେ ଗୋରୁ ଚରୁଛି ତାକୁ ଯାଇକି ମାର ଯାଇକିରି। ତାର ଏ ତ ବକାସୁର ରାଗିକିରି ରହିଛି ଏକଦମ, ଆଉ ବଡ଼ ରୂପ ଧାରଣ କରିକି ରଖିଛି, ବଡ଼ ବଗ ହେଇକି ବସିଛି, ବଡ଼ ବଡ଼ ଥୁଣ୍ଟ, ଆଉ ସେ ଖାଲି ଅପେକ୍ଷା କରୁଥିଲା କୃଷ୍ଣ କେତେବେଳେ ଆସିବ, କିନ୍ତୁ ବନ୍ଧୁମାନଙ୍କୁ ଗ୍ରହଣ କରୁନି, ବନ୍ଧୁମାନେ ଭୟ ପାଇଯାଇଛନ୍ତି, ଭୟ ପାଇଲେ କୃଷ୍ଣ ଡାକିବେ, ହଁ ତାକୁ ଭୟ ଦେଉଛି ବକାସୁର, ଭୟ ଦେଉଛି, ତାହେଲେ ଭୟ ଦେଲେ କୃଷ୍ଣକୁ ସେମାନେ ଡାକିବେ, କୃଷ୍ଣ ଆସିବ ଆଉ ମାରିଦେମି, ମୋର ଭଉଣୀକି ମାରିଦେଇଛି। ତ ଏଇଭଳିଆ ତାଙ୍କର ଚିନ୍ତାରେ ସେ ବସିଛନ୍ତି, କିନ୍ତୁ ଯେଇ କୃଷ୍ଣ ଆସିଛନ୍ତି ସଙ୍ଗେ ସଙ୍ଗେ ବଡ଼ ଥଣ୍ଟ ବାହାର କରିକିରି ଏକଦମ କୃଷ୍ଣକୁ ଗ୍ରାସ କରିନେଇଛି, ଆଉ ଭିତରକୁ ନେଇଛି, କିନ୍ତୁ କୃଷ୍ଣ ତ ଭଗବାନ, ସେ ସବୁ ସମୟ ଭଗବାନ, ହଁ ଏମିତି ନୁହେଁ ଭଗବାନ ସାଜିବାକୁ ପଡ଼େ, ଓଡ଼ିଶାରେ କେତେ ଭଗବାନ ସାଜୁଛନ୍ତି, ହଁ ସାରଥୀ ବାବା, ସାଇ ଅଚ୍ୟୁତ ବାବା, ଅନୁକୂଳ ବାବା, ସାଇ ବାବା, କେତେ ବାବା ଓଡ଼ିଶାର ଲୋକମାନେ ଭଗବାନଙ୍କୁ ଗ୍ରହଣ କରୁଛନ୍ତି, ସାଜୁଛନ୍ତି, ତାଙ୍କୁ ଆମେ ଭଗବାନ କହିଦେଉଛେ, ଏଇଟା ମୂର୍ଖାମୀ। ଭଗବାନ ସବୁ ସମୟ ଭଗବାନ, ତାକୁ ସାଜିବାକୁ ପଡ଼େ ନା, ମନ୍ତ୍ରତନ୍ତ୍ର କରିବାକୁ ପଡ଼େ ନା, ଭଗବାନଙ୍କ ହାତ ବୋଲିକି ରୋଗ ଭଲ କରିବାକୁ ହୁଏ ନା, ହସ୍ପିଟାଲ ଖୋଲିବାକୁ ପଡ଼େ ନା, ହଁ ସେ ଭଗବାନ ନୁହେଁ, ସେ ଭଣ୍ଡ ସବ ଶାସ୍ତ୍ର ଅନୁସାରେ। ତ କୃଷ୍ଣ ଭଗବାନ ସ୍ୱୟଂ ତାକୁ ଗ୍ରାସ କରିନେଇଛି ବକାସୁର, କିନ୍ତୁ କୃଷ୍ଣ ଜାଣନ୍ତି, କିନ୍ତୁ କୃଷ୍ଣ ସେଠି ତାଙ୍କ ଶରୀରର ଅଗ୍ନିକୁ ପ୍ରକାଶ କରିଛନ୍ତି। ସେତେବେଳେ ବକାସୁର ଏକଦମ ଥର ଥର କମ୍ପି କମ୍ପିକିରି ତା ଶରୀର ଭିତରେ ଜଳୁଛି, ସେମାନେ ଆଉଳେ ମୁହଁଟାକୁ ଖୋଲିଦେଇକି ଫିଙ୍ଗି ଦେଇଛି ଜୋର କରିକି, କିନ୍ତୁ ରାଗ ଅଛି ଆଉଳେ ମାରିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ସେ କଷ୍ଟ ପାଉଛି ଆଉଳେ ମାରିବା ପାଇଁ ଚେଷ୍ଟା କରୁଛି, କିନ୍ତୁ କୃଷ୍ଣ ତାର ଦୁଇଟା ଥୁଣ୍ଟକୁ ଧରିକିରି ଫାଡ଼ିଦେଲେ ଏକଦମ, ତାକୁ ବଧ କରିଦେଲେ। ତାପରେ ଏ ବକାସୁର ମୁକ୍ତ ହେଇଗଲା, କୃଷ୍ଣଙ୍କ ଚରଣ ଆତ୍ମା ବାହାରିକି କୃଷ୍ଣ ଚରଣକୁ ଚାଲିଗଲା। ତ ପ୍ରଶ୍ନ,
ଏ ବକାସୁର କିଏ ଥିଲା ଯେ କୃଷ୍ଣଙ୍କ ହାତରେ ସେ ମୃତ୍ୟୁବରଣ କରି ତାର ମୁକ୍ତି ହେଇଗଲା। ଏ ବକାସୁର ଥିଲା ହୟଗ୍ରୀବ ନାମକ ଜଣେ ଅସୁର ଥିଲେ, ତାର ପୁତ୍ର ଉତ୍କଳ। ହଁ, ଏ ସିନ୍ଧୁ ସଙ୍ଗମରେ ଯାଜଲି ମୁନିଙ୍କର ଆଶ୍ରମ ଥିଲା। ଆରେ ଏଇ ଉତ୍କଳ କ'ଣ କରୁଥିଲା ନା, ଏ ଖୁବ ଅହଙ୍କାର ହେଇଯାଇଥିଲା, ଖୁବ ବଡ଼ ବଳଶାଳୀ ବଡ଼ ଯୋଦ୍ଧା। ସେ କ'ଣ କରୁଥିଲା ନା, ଥରେ ସ୍ୱର୍ଗରାଜ୍ୟକୁ ଯାଇକି ଇନ୍ଦ୍ର ତାଙ୍କୁ ଦେବତାମାନଙ୍କୁ ପରାସ୍ତ କରିକି ଇନ୍ଦ୍ରର ଯେ ରାଜଛତ୍ର ଥିଲା ସେଟାକୁ ସେ ଚୋରି କରିନେଇଛି, ଜୋର କରିକିରି ତାକୁ ପରାସ୍ତ କରିକିରି। ହଁ, ଅସୁରମାନଙ୍କୁ ନେଇକିରି ଜୋର କରିକି ତାକୁ ପରାସ୍ତ କଲା, ଆଉ ରାଜଛତ୍ରକୁ ଛିନ୍ତାଇ କରିକିରି ନେଇ ପଳେଇ ଆସିଛି। ତାପରେ ଏଇ ଉତ୍କଳ କ'ଣ କରିଛି ନା, ଅନେକ ଅସୁରମାନଙ୍କୁ ନେଇକିରି ସବୁ ଦେବତାମାନଙ୍କୁ ପରାସ୍ତ କରିକି, ଆଉ ଅନ୍ୟାନ୍ୟ ଯେ ସବୁ ରାଜାମାନେ ନିଜକୁ ବଡ଼ କହୁଥିଲେ, ମୁଁ ଏଇ ରାଜ୍ୟରେ ବଡ଼, ମୁଁ ଏଇ ରାଜ୍ୟରେ ବଡ଼, ଉତ୍କଳ କ'ଣ କରିଛି ସବୁ ଅସୁରମାନଙ୍କୁ ନେଇକିରି ପରାକ୍ରମ କରିକିରି ସବୁ ରାଜ୍ୟକୁ ରାଜାମାନଙ୍କୁ ପରାସ୍ତ କରିକି ସବୁ ରାଜଧାନୀ ନେଇଛି, ଏମିତିକା ପରାକ୍ରମଶାଳୀ। ତ ଘୁରି ଘୁରିକିରି ସିନ୍ଧୁ ସଙ୍ଗମକୁ ଆସିଛି, ଯେଠି ଯାଜଲି ମୁନି ଆଶ୍ରମ ଥିଲା, ଆଉ ସେ ତପସ୍ୟା କରନ୍ତି। ତ ଏଇ କ'ଣ କରିଛି, ଅସୁରମାନଙ୍କୁ ନେଇକିରି ସେଠି ପୁଷ୍କରିଣୀ ଥିଲା, ଆଶ୍ରମ ପାଖରେ ଅନେକ ମତ୍ସ୍ୟ ଥିଲେ। ଆରେ ଏଇ ଉତ୍କଳ ସେ କ'ଣ କରିଛି ନା, ବଂଶୀ ନା କ'ଣ, ବଂଶୀ ବଂଶୀ କଣ୍ଟା, ସେ ଉତ୍କଳ କ'ଣ କରୁଛି ନା, ଏତେ ମାଛ ଦେଖୁଛି ଆଶ୍ରମରେ ମାନେ ପୋଖରୀରେ, ଋଷିମାନେ ଖାଆନ୍ତିନି ସେଠି, ସେମାନେ ଆଶ୍ରୟ ନେଇକି ରହିଛନ୍ତି, କିନ୍ତୁ ଯାଇକି ବଂଶୀ କଣ୍ଟା ପକାଇକିରି ସବୁ ମାଛମାନଙ୍କୁ ଆକର୍ଷଣ କରୁଛି, ମୁହୁର ମୁହୁ ଅସୁରମାନଙ୍କୁ ନେଇକିରି। ତ ଯାଜଲି ମୁନି କହିଲେ, ଉତ୍କଳ ତୁ ଏମିତିକା ଦୁଷ୍ଟାମି କରନା, ତୁମେ ଏଠୁ ପଳେଇ ଯାଅ, ତୁମର ଅବସ୍ଥା ଖରାପ ହୋଇଯିବ, ତୁମେ କାହିଁକି ଏ ମତ୍ସ୍ୟମାନେ ସୁନ୍ଦର ଏଠି ଆଶ୍ରମରେ ରହିଛନ୍ତି, ସେମାନେ ଖେଳୁଛନ୍ତି, ତୁମେ କାହିଁକି ଧରୁଛ ନା, ନା ଆମେ ଖାଇବୁ, ଆଉ ଧରିଲୁ କ'ଣ ହେଇଛି। ତ ଋଷିଙ୍କୁ ସେ ମାନୁନାହାନ୍ତି, ତ ଋଷି ରାଗିଗଲେ, ତାକୁ ଅଭିଶାପ ଦେଲେ, ତୁ ଏଇଭଳିଆ ମାଛମାନଙ୍କୁ ଆକର୍ଷଣ କରିକି ଗ୍ରହଣ କରୁଛୁ, ତୁ ବକ ହେଇଯା। ତ ବଗ ସେଇ ବକାସୁର ସେତେବେଳେ ସେ ବୁଝିପାରିଲା, କହିଲା ମୁଁ ଭୁଲ କରିଦେଇଛି, ଯାଇକି କ୍ଷମା ଚାହିଁଲା, ଜାଣେ ଋଷିଙ୍କର ଅଭିଶାପ ମାନେ ଫଳିବଇ। ତ କିନ୍ତୁ ଋଷିଙ୍କର ଅଭିଶାପ ହେଲେ ବି ସେଇଟା ମଙ୍ଗଳମୟ, ବରରେ ପରିଣତ ହେଇଯାଏ। ତ ସେତେବେଳେ ଋଷି ପାଖରେ ଯାଇକିରି ପ୍ରାର୍ଥନା କଲେ, ନା ନା ଆପଣ କ୍ଷମା ସାଗର ଦୟାର ସାଗର, ଗୁଣକୀର୍ତ୍ତନ କଲେ, ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରନ୍ତୁ, ମୁଁ ଆପଣଙ୍କର କଥା ମାନିନି। ତେଳେ ଦେଖନ୍ତୁ, କଥା ନ ମାନିଲେ କେମିତି ପରିଣାମ ହୁଏ, ଗର୍ବ ଅହଂକାର ହେଲେ ଏଇଭଳିଆ। ସେତେବେଳେ କହିଲେ ଠିକ୍ ଅଛି, ତୋତେ ଅଭିଶାପ ଦେଇଛି ମାନେ ତୁ ବଗ ହବୁ, କିନ୍ତୁ ଦ୍ୱାପର ଯୁଗରେ କୃଷ୍ଣ ଆବିର୍ଭୂତ ହେବେ ନନ୍ଦ ମହାରାଜଙ୍କ ପୁତ୍ର ରୂପରେ, ଆଉ ସେଠି କୃଷ୍ଣ ତାଙ୍କର ବାଲ୍ୟଲୀଳା କରିବେ, ଗୋବସ ଚରେଇବେ, ସେତେବେଳେ ତୁ ଯାଇକି ଭୟ ଦେଖିବୁ, କଂସ ତୁମକୁ ପଠେଇବ, ଆଉ କୃଷ୍ଣ ତୁମକୁ ବଧ କରିବେ, ସେତେବେଳେ ତୁମେ ମୁକ୍ତ ହେବ, କୃଷ୍ଣଙ୍କ ଦ୍ୱାରା ବଧ ହେଲେ, ସେଇଟା ଆଶୀର୍ବାଦ ହେଇଗଲା। କିନ୍ତୁ ଆମକୁ ସବୁ ସମୟ ଚିନ୍ତା କରିବାକୁ ପଡ଼ିବ ଯେ କାହିଁକି ସେ ବଗ ହେଇଗଲା ମାଛକୁ ଖାଇବା ପାଇଁ, ତ ଆମେ ମାଛ ଖାଇବା ବଗ ହେବା, ମାଂସ ଖାଇବା କ'ଣ ହେବ, ବାଘ ହେବା। ତେଣୁ ଆମେ ମଣିଷ ଜୀବନରେ କ'ଣ ବାଘ ଶରୀର ଆଗରୁ ତ୍ୟାଗ କରିକି ଆସିଛେ, ବଗ ଶରୀର ତ୍ୟାଗ କରିକି ଆସିଛେ? କ'ଣ କହୁଛନ୍ତି ଅଷ୍ଟମ ପ୍ରଥମ ସ୍କନ୍ଧ ଭାଗବତରେ ବ୍ୟାସଦେବ ତାଙ୍କୁ ନାରଦ ମୁନି କହୁଛନ୍ତି, ପ୍ରଥମ ସ୍କନ୍ଧ ପଞ୍ଚମ ଅଧ୍ୟାୟରେ ଗୋଟେ ସୁନ୍ଦର ଶ୍ଳୋକ ଅଛି, ସେଠି ବ୍ୟାସଦେବ ନାରଦ ମୁନି କହୁଛନ୍ତି, ଶୁଣନ୍ତୁ କ'ଣ। ସମସ୍ତେ କୁହନ୍ତୁ, ତସୈବ ହେତୋ ପ୍ରୟତେତ କୋବିଦ ନ ଲଭ୍ୟତେ ଯତ୍ ଭ୍ରମତାଂ ଉପରି ଅଧ ତଲ୍ଲଭ୍ୟତେ ଦୁଃଖବତ୍ ଅନ୍ନତ ସୁଖଂ କାଳେନ ସର୍ବତ୍ର ଗଭୀର ରଂହସା। ତ ଅନୁବାଦ ହେଉଛି, ଏଠି କ'ଣ କୁହାହେଇଛି, ବ୍ୟାସଦେବ ଏଇଟା ଶୁଣିଲେ ନାରଦମୁନିଙ୍କ ପାଖରୁ। ନାରଦମୁନି କହିଲେ, ନାରଦମୁନି ମହାଜନ ସେ ବ୍ୟାସଦେବଙ୍କୁ କହିଲେ, ବ୍ୟାସଦେବ ହେଉଛନ୍ତି ନାରଦମୁନିଙ୍କର ଶିଷ୍ୟ। ତ ତାଙ୍କୁ କହିଲେ ଯେ ଦେଖ, ଯେଉଁମାନେ ବୁଦ୍ଧିମାନ ହେବେ, ଯେଉଁ ମଣିଷ
ଏଠି କହୁଛନ୍ତି କୋବିଦ, କୋବିଦ ମାନେ ଖୁବ୍ ବୁଦ୍ଧିମାନ, ତାମାନେ ଆଧ୍ୟାତ୍ମିକ ସ୍ତରରେ ଯେଉଁମାନେ ମଣିଷ ସେମାନେ ହେଉଛନ୍ତି ସବୁଠୁ ବୁଦ୍ଧିମାନ। ତ ସେମାନେ କ'ଣ କରିବା ଦରକାର ନା, ପାରମାର୍ଥିକ ବିଷୟ ପ୍ରତି ଉତ୍ସାହୀ ହେବା ଦରକାର, ଭଗବତ ବିଷୟରେ ଉତ୍ସାହୀ ହେବା ଦରକାର। ଯେଉଁମାନେ ବୁଦ୍ଧିମାନ ସେମାନଙ୍କର କର୍ତ୍ତବ୍ୟ ହେଉଛି କ'ଣ ନା, ଯେ ଚରମରେ ଲକ୍ଷ୍ୟ ଉପନୀତ ହେବା ପ୍ରୟାସ କରିବା, ଭଗବତ ଭକ୍ତି ପାଇବା ପାଇଁ ପ୍ରୟାସ କରିବା। ଏଥି କ'ଣ କୁହାହେଉଛି କ'ଣ ନା, ପ୍ରୟତ୍ତ କୋବିଦ, ପ୍ରୟତ୍ତ ମାନେ ପ୍ରୟାସ, ଅଭିଳାଷ, ପ୍ରୟାସ କୁହାହେବ ଓଡ଼ିଆରେ ଅଭିଳାଷ। ଆମେ କିଛି ଅଭିଳାଷ କରୁଛେ, ପ୍ରାର୍ଥନା କରୁଛେ, କେଉଁଟା ପ୍ରାର୍ଥନା କରିବା ଦରକାର, କେଉଁ ବିଷୟ ଚାହିଁବା ଦରକାର। ଯେଉଁମାନେ ବୁଦ୍ଧିମାନ ହେବେ ସେମାନେ କ'ଣ ଜିନିଷ ଚାହିଁବା ଦରକାର ନା, କହୁଛନ୍ତି ଏଠି ଭକ୍ତି, କୃଷ୍ଣ ଭକ୍ତି ଚାହିଁବା ଦରକାର। କ'ଣ ପାଇଁ ନା, ଆମେ ଯାହା ଚାହୁଁଛେ ଏବେ ଇତିପୂର୍ବରେ ଏଇସବୁ ଜିନିଷ ଆମେ ପାଇଛେ, ତାମାନେ ଆମେ ଜଳଚର ଶରୀରରେ, ତାପରେ କ୍ରିମିକୀଟ ଶରୀରରେ, ଆମେ ବୃକ୍ଷଲତା ଶରୀରରେ, ପଶୁପକ୍ଷୀ ଶରୀରରେ, ଆମେ ଇତିପୂର୍ବରେ ସମସ୍ତ ଇନ୍ଦ୍ରିୟ ସୁଖ କରିଛେ, ଆହାର, ନିଦ୍ରା, ଭୟ, ମୈଥୁନ ଆମେ ପଶୁପକ୍ଷୀ ଦେହରେ ବି କରିଛେ, କରିଛେ ନା। କିନ୍ତୁ ଏବେ ମଣିଷ ଦେହକୁ ଆସିକି ପୁଣି ସେଇ ଜିନିଷ ପାଇବା ପାଇଁ ଚାହୁଁଛେ, ଆହାର, ନିଦ୍ରା, ଭୟ, ମୈଥୁନ, ଏଇ ଚାରିଟା ଜିନିଷ ପଶୁପକ୍ଷୀ ଶରୀରରେ କରିକି ଆସିଛେ, ଏବେ ଆସିକି ସେଇଟା ପ୍ରତି ଆମେ ଆସକ୍ତ। କିନ୍ତୁ ଆମର କ'ଣ କରିବା ଦରକାର ନା, ଭକ୍ତି ଲାଗୁ କରିବା ପାଇଁ ଚେଷ୍ଟା କରିବା ଦରକାର। ସେଥିପାଇଁ କହୁଛନ୍ତି ଆମେ ମାନେ ପାତାଳ ଲୋକ, ସ୍ୱର୍ଗ ମର୍ତ୍ତ ପାତାଳ ପର୍ଯ୍ୟନ୍ତ ଘୁରି ଘୁରିକି ଏଇସବୁ ଜିନିଷ ପାଇଛେ, ଦେବଦେହରେ ବି ଏଇସବୁ ରହିଛେ, ଦେବଦେହରେ। ତେଣୁ ଏ ସ୍ୱର୍ଗ ମର୍ତ୍ତ ପାତାଳ ଘୁରି ଘୁରିକି ଆମେ ଯେଉଁ ଜିନିଷ ପାଉନା ସେଇଟା କ'ଣ, କୃଷ୍ଣ ଭକ୍ତି, ସେଇଟା ପାଇବା ପାଇଁ ପ୍ରୟାସ କର। ସେଇଟା କେଉଁଠି ମିଳିବ ନା, କୃଷ୍ଣ ଭକ୍ତି ଜନ୍ମ ମୂଳ ହଏ ସାଧୁ ସଙ୍ଗେ, ସାଧୁ ସଙ୍ଗରେ କୃଷ୍ଣ ଭକ୍ତି ମିଳିବ। ସେ ସେଇଥିପାଇଁ ଏଠି ସାଧୁ ସଙ୍ଘ ଆୟୋଜନ କରାହେଇଛି, ଯେ ଯେଉଁଠି କୃଷ୍ଣ ସେବାର କଥା ଆଲୋଚନା ହେବ, କାହିଁକି ନା ଆମେ ଜୀବ କୃଷ୍ଣଙ୍କର ନିତ୍ୟ ଦାସ, ତାଙ୍କ ସେବା କଲେ ଆମର ମଙ୍ଗଳ ହେବ, ଆନନ୍ଦ ହେବ। ଆମେ କାହିଁକି ଆନନ୍ଦ ପାଉନୁ ନା, କୃଷ୍ଣ ଭୁଲି ସେଇ ଜୀବ ଅନାଦି ବହିର୍ମୁଖ ଅତ ଏ ମାୟାତାରେ ଦେୟ ସଂସାରାଦି ଦୁଃଖ। ମାୟା କୁହାହେଲା କାହିଁକି, ମାୟା ସଂସାର ଦୁଃଖ ଦେଉଛି, ସଂସାର ମାନେ କ'ଣ, ମାୟା ମାନେ କ'ଣ, ମାୟା ମାନେ ହେଉଛି ଯାହା ନୁହେଁ, ସଂସାର ମାନେ କ'ଣ, ଯେଉଁଟା ମୋ ପାଖରେ ରହିବନି, ତାକୁ କୁହାଯାଏ ସଂସାର। ସଂସାର ସଂସ୍କୃତ ଶବ୍ଦ, ସମ୍ୟକ ରୂପେ ଅପସାରିତ ହୋଇଯାଏ ଯାହା, ତାକୁ ସଂସାର କୁହାଯାଉଛି। ତାମାନେ ମୋ ପାଖରୁ ସବୁକିଛି ଚାଲିଯିବ, ଚାଲିଯିବ ହଁ କି ନା, ମୋ ପାଖରୁ ସବୁକିଛି ଚାଲିଯିବ ହଁ କି ନା, ସବୁ ଚାଲିଯିବ, ମୋର ଦେହଟା ବି ଚାଲିଯିବ, ଛୋଟବେଳର ଦେହ ନାହିଁ, ମୋ ସ୍ତ୍ରୀ ଚାଲିଯିବ, ମୋର ପୁଅ ଚାଲିଯିବ, ଟଙ୍କା ପଇସା ଚାଲିଯିବ, ଘର ଚାଲିଯିବ। ଏଥିପାଇଁ ଏଇ ଜଗତକୁ କୁହାଯାଉଛି ସଂସାର। ମାୟା ମାନେ କ'ଣ, ଯାହା ନୁହେଁ, ଆମେ ଯେଉଁଟା ନୁହେଁ ସେଇଟା ପ୍ରତି ଆସକ୍ତ ହୋଇପଡ଼ୁଛେ, ଯେଉଁଟା ମୋର ନୁହେଁ, ତାହେଲେ ସ୍ତ୍ରୀଟା ମୋର ନୁହେଁ, ମୋ ପାଖରେ ରହିଥାନ୍ତା ଚାଲିଯାଉଛି, ଟଙ୍କାଟା ମୋର ନୁହେଁ ଚାଲିଯିବ, ତେଣୁ ଆମେ ଆସକ୍ତ ହେଇ କହୁଛେ ଏଇଟା ମୋର, ସେଇଟା କୁହାହେଲା ମାୟା, ସେଇଟା ନୁହେଁ ସେଇଟାକୁ ମାୟା। ତେଣୁ ଗୋଟେ ପ୍ରମାଣ ଦେଖନ୍ତୁ, ଆମେ ସମସ୍ତେ କହୁଛେ ମୋର ବାପା, ମୋର ମା, ମୋର ସ୍ତ୍ରୀ, ମୋର ପୁଅ, ଆମେ କହୁଛୁ କି ନାହିଁ, କିନ୍ତୁ ଯେତେବେଳେ ଘରେ କେହି ମୃତ୍ୟୁବରଣ କରନ୍ତି ସେତେବେଳେ କ'ଣ କହି କାନ୍ଦନ୍ତି ସମସ୍ତେ, କୁହନ୍ତୁ ତ, ବାପା ଚାଲିଗଲେ କୁହନ୍ତି, ମା ଚାଲିଗଲେ କୁହନ୍ତି, ସେ ଗାଁ ଲୋକ ଯାଇ କ'ଣ କୁହନ୍ତି, ଆଜି ଆମ ବାପା ଚାଲିଗଲେ କୁହନ୍ତି କି ନାହିଁ। ତ ଗାଁର ଲୋକ ଆସିଗଲେ ଘରକୁ, ଆପଣଙ୍କ ଘରକୁ ଆସିକି କ'ଣ ଦେଖୁଛନ୍ତି, ଆପଣଙ୍କର ବାପା ଖଟରେ ଶୋଇକି ଅଛନ୍ତି। ତ ଆସିକି ସବୁ ରାଗିଲେ, ଯାରେ ଅଶୋକ, ତୁ କହିଲୁ ତୋ ବାପା ଚାଲିଯାଇଛନ୍ତି, ସେ ତ ଖଟରେ ଶୋଇକି ଅଛନ୍ତି, କିଏ ଚାଲିଯାଇଛନ୍ତି କହିଲ, କାହିଁକି ମିଥ୍ୟା କଥା କହିଲ, ଆପଣ ରାଗିବେ କି ନାହିଁ, ବାପା ଶୋଇଛନ୍ତି ଖଟରେ, ସେ ଯାଇ କହୁଛନ୍ତି ବାପା ଆଜି ଚାଲିଗଲେ, ଆମେ ସମସ୍ତେ ଏଇଟା ମିଥ୍ୟା କହୁ କି ନାହିଁ। ଜଗତରେ ଆମେ ସମସ୍ତେ କେତେ ବଡ଼ ମିଥ୍ୟାବାଦୀ ଦେଖନ୍ତୁ, ଆମେ କହିଲେ ଏଇଟା ମୋର ବାପା, ଏଇଟା ମୋର ମା, ଏଇଟା ମୋର ଝିଅ, ଏଇଟା ମୋର ପୁଅ, ପୁଅ ମରିଯାଇଛି ସେଦିନ କାନ୍ଦୁଛେ, ପୁଅ ଆଜି ଚାଲିଗଲା, ବାପା ଆଜି ଚାଲିଗଲା, ଦେହ ତ୍ୟାଗ ହେଇଯାଇଛି, ମାନେ କିଏ ଚାଲିଗଲା, ଆତ୍ମା, ସେଇଟା ଅସଲ ବାପା, ଅସଲ ପୁଅ, ତାକୁ ଆମେ ଦେଖିନୁ କୌଣସି ଦିନ, କିନ୍ତୁ ଆଜି କହୁଛୁ ବାପା ଚାଲିଗଲେ, ତାହେଲେ ଏତେ ଦିନ ଯାହାକୁ ଦେଖିଥିଲୁ ସେଇଟା ବାପା ନୁହେଁ, ସେ ବାପା ତ ଶୋଇକି ଅଛନ୍ତି, ଗାଁର ଲୋକ କହିଲେ ବାପା ଚାଲିଯାଉଛନ୍ତି, ସେ ଆସିକି ଚିଡ଼ୁଛନ୍ତି, ତୋ ବାପା ତ ଖଟରେ ଶୋଇଛନ୍ତି, ମିଥ୍ୟା କଥା କହୁଛ। ତ
ତାହେଲେ ଆମେ ସମସ୍ତେ ମାୟାରେ ରହିଛେ। ତାମାନେ ଯେଉଁଟାକୁ ଆମେ ବାପା ମା କହୁଛେ, ଘର କହୁଛେ, ସବୁ ମିଥ୍ୟା, ମାୟା ମାନେ ଯାହା ନୁହେଁ। ତାହେଲେ ଆମେ ମାୟା ଏବଂ ଯେଉଁଟା ଆମର କହୁଛେ ସେଇଟା ଆମ ପାଖରୁ ଚାଲିଯିବ ସଂସାର। ତାହେଲେ କ'ଣଟା ନିତ୍ୟ ବସ୍ତୁ? ଆତ୍ମା, ପରମାତ୍ମା, ଭଗବାନ। ତେଣୁ ତା ସହିତ ସମ୍ବନ୍ଧ ଆମର କାହିଁ? ତ ସେଥିପାଇଁ ମଣିଷ ଦେହ, ଏ ମଣିଷ ଜୀବନରେ ଆମେ ଯଦି ସେ ପରମାତ୍ମା ସହିତ ସମ୍ବନ୍ଧକୁ ସ୍ଥାପନ ନ କରିବା, ତାହେଲେ ଏଇ ମଣିଷ ଦେହ ଆଉ ବେଳେ ଆମକୁ ହରାଇବାକୁ ପଡ଼ିବ। ପୁନରପି ଜନମମ୍ ପୁନରପି ମରଣମ୍ ପୁନରପି ମାତୃ ଜଠରେ ଶୟନମ୍। ତ ସେଥିପାଇଁ ଗୀତା ଭାଗବତ ଶୁଣିବାର କର୍ତ୍ତବ୍ୟ କ'ଣ ନା, ମାଲିକ କିଏ ପ୍ରକୃତ ଭାବରେ ଜାଣିବା ଦରକାର। ମାଲିକ କୃଷ୍ଣ ଜଗନ୍ନାଥ, ସେଥିପାଇଁ ସିଏ ଭୁକ୍ତା, ଆମେ ଦାସ, ତାଙ୍କର ଅଂଶ, ତାଙ୍କ ସେବା କଲେ ଆମେ ସୁଖୀ ହେବା। ତେଣୁ ଆମେ ଯେତେବେଳେ ମୃତ୍ୟୁବରଣ କରିବା, ତାଙ୍କ ନାଁ କରି କରିକି କୃଷ୍ଣ କହୁଛନ୍ତି ମୋ ଧାମକୁ ଆସିବ, ତାହେଲେ ଏଇ ଜଗତକୁ ବାରମ୍ବାର ଆମକୁ ଘୂରିବାକୁ ପଡ଼ିବନି। ହଁ, ତ ସେଥିପାଇଁ ଏଠି କୁହାହେଉଛି ସ୍ୱର୍ଗଠୁ ପାତାଳ ଲୋକ ପର୍ଯ୍ୟନ୍ତ ଆମେ ଯେଉଁ ଜିନିଷ ମିଳେ ନା ପାଉନା, ସେଇ ଜିନିଷ ପାଇବା ପାଇଁ ଚେଷ୍ଟା କରନ୍ତୁ, ପ୍ରୟାସ କରନ୍ତୁ। ଟଙ୍କା ପାଇବା ପାଇଁ ପ୍ରୟାସ କରତେ ହେବନି, ଆପଣଙ୍କ ପୂର୍ବ ଜୀବନର କର୍ମ ଅନୁସାରେ କାଳ ଆସିବ। ଏଠି କୁହାହେଉଛି କାଲେନ ଏବଂ କର୍ମନା, କାଳ ଏବଂ କର୍ମ, ପୂର୍ବର କର୍ମ ଅନୁସାରେ ସମୟ ଆସିବ, ଆପଣ ପାଇଯିବେ ଆପେ ଆପେ, ଆପଣଙ୍କୁ ପ୍ରୟାସ କରିବାକୁ ପଡ଼ିବନି। କିନ୍ତୁ ଆମେ ଅନେକ ସମୟ ପ୍ରୟାସ କରୁଛେ, ପାଉନେ କାହିଁକି? ଅନେକ ଲୋକ ଚାକିରି କରିକି ଫାଷ୍ଟ ମାନେ ଭଲ ପାସ୍ କରିକି ଏକଦମ ଚାକିରି ହେଇଯାଉଛି, ଚାକିରି ହେଇଯିବ ଆସି, କିନ୍ତୁ ହଉନି। କ'ଣ ପାଇଁ? ଆପଣଙ୍କର ନାହିଁ ଚାକିରି, ପୂର୍ବ କର୍ମ ନାହିଁ। ତେଣୁ ପୂର୍ବ କର୍ମ ଅନୁସାରେ ଏବେ ଏଇଟା ଭୋଗୁଛି, ପୁଣି ଏଇ ଜୀବନରେ ଯେଉଁ କର୍ମ କରିବି ସାମ୍ନା ଜନ୍ମରେ ଭୋଗିବାକୁ ପଡ଼ିବ। ତାହେଲେ ଏଇଭଳି ଆମେ ଯେତେ କର୍ମ କରି ରହିବା ଆର କ'ଣ ଭୋଗିବାକୁ ପଡ଼ିବ? ବାରମ୍ବାର ଚକ୍ରରେ ଘୁରିବାକୁ ପଡ଼ିବ। ତେଣୁ ମଣିଷ ଜୀବନରେ ଆମକୁ ଗ୍ରହଣ କରିବା ପଡ଼ିବ ଭକ୍ତି। ତ ସେ ଭକ୍ତି କ'ଣ? କୃଷ୍ଣ ସେବା। ଆମେ ସବୁକିଛି କରୁଛେ କିନ୍ତୁ କୃଷ୍ଣକୁ ବାଦ ଦେଇକି, ଆମେ ଖାଉଛେ କିନ୍ତୁ ଖାଇବା କ'ଣ ନା ଭଗବାନଙ୍କୁ ନିବେଦନ କରିକି ପ୍ରସାଦ, ଏଇଟା କୃଷ୍ଣ ସେବା ହେଇଗଲା। ଆମେ ଯେତେବେଳେ ରାନ୍ଧିଲେ କୃଷ୍ଣଙ୍କ ପାଇଁ, ତାହେଲେ ସେଇଟା କୃଷ୍ଣ ସେବା, ସେଇଟା ହିଁ ଭକ୍ତି। ତାମାନେ ଭକ୍ତି ମାନେ କିଛି ନୁହେଁ, ଆମକୁ ଘର ବାଡ଼ି ତ୍ୟାଗ କରିକି ଯିବାକୁ ପଡ଼ିବନି, ବ୍ୟବସାୟ ତ୍ୟାଗ କରିବାକୁ ପଡ଼ିବନି, ପୁତ୍ରକନ୍ୟା ତ୍ୟାଗ କରିବାକୁ ପଡ଼ିବନି, ଘର ତ୍ୟାଗ କରିବାକୁ ପଡ଼ିବନି। ଭକ୍ତି ମାନେ ଆମେ ଯେଉଁଠି ରହୁନା କାହିଁକି, କୃଷ୍ଣଙ୍କ ପାଇଁ ସବୁକିଛି କରିବା। ସେଥିପାଇଁ ଗୀତାରେ କୃଷ୍ଣ କହିଲେ ସର୍ବକର୍ମାନି ଅପି ସଦା କୁର୍ବାନ ମତ୍ ବ୍ୟାପାଶ୍ରୟେ ମତ୍ ପ୍ରସାଦାତ୍ ମ ବାପ୍ନୋତି ଶାଶ୍ୱତଂ ପଦମୟ ବୟମ୍। ତୁମେ ମୋ ଧାମକୁ ଫେରି ଆସିବ ଯେତେବେଳେ ସବୁ କର୍ମ ମୋ ଉଦ୍ଦେଶ୍ୟରେ କରିବ। ରାନ୍ଧ, କୃଷ୍ଣ କ'ଣ ଚାହିଁଛନ୍ତି? ପତ୍ରଂ ପୁଷ୍ପଂ ଫଳମ୍ ତ୍ୱୟମ୍, କୃଷ୍ଣ ମତ୍ସ୍ୟଂ ମାଂସଂ ମଦଂ ଏସବୁ ଚାହିଁନାହାନ୍ତି। କିନ୍ତୁ ଯେହେତୁ କୃଷ୍ଣଙ୍କର ରୂପଟା ହେଉଛି ମଣିଷ ରୂପ, ଏଇଟା ନିତ୍ୟ ତାଙ୍କର, ତାଙ୍କ ପାଖରୁ ଆମେ ଏଇ ରୂପଟା ପାଇଛେ। ତାଙ୍କର ଏଇ ନରଲୀଳା ନର ରୂପ ଗୋଟା ସବୁ ସମୟ ନିତ୍ୟ। କୃଷ୍ଣ ଦ୍ୱିଭୁଜ ମୁରଲୀଧର ଶ୍ୟାମ ସୁନ୍ଦର, ସେଇଟା ହେଉଛି ସେଥିପାଇଁ ସଚ୍ଚିଦାନନ୍ଦ, ସେ ଦ୍ୱିଭୁଜ ମୁରଲୀଧର ଶ୍ୟାମ ସୁନ୍ଦର ସବୁ ସମୟ। ତାଙ୍କଠୁ ଆମେ ଏଇ ମଣିଷ ଦେହଟା ପାଇଛେ, ଆର ଏଇ ମଣିଷ ଦେହଟା ଏଇଥିପାଇଁ ସବୁଠୁ ଶ୍ରେଷ୍ଠ। ଆଉ କ'ଣ ପାଇଁ ନା ତାଙ୍କ ସେବା ପାଇଁ। ଆମେ ତାଙ୍କ ସେବା ବାଦ ଦେଇକିରି ନିଜ ଇନ୍ଦ୍ରିୟ ସୁଖରେ ଘୁରିବୁ, ଆଉ ବେଳେ ଆମକୁ ଗରିବ ଜଣେ ପାପକର୍ମ କରିକି ହେଇଛି, ଖୋଡ଼ା ମାନେ ପଙ୍ଗୁ ଅନ୍ଧ ପୂର୍ବର ପାପକର୍ମ ଯୋଗୁଁ, ତେଣୁ ଆମକୁ ଭଲ ଜିନିଷ କରିବାକୁ ପଡ଼ିବ ଭକ୍ତି। ପାପ ପୁଣ୍ୟ ଦୁଇଟାରୁ ମୁକ୍ତ ହେବାକୁ ପଡ଼ିବ। ପୁଣ୍ୟକର୍ମ ବି ଆପଣଙ୍କୁ ଧନୀ ଘରେ ଜନ୍ମେଇଦେବ, କିନ୍ତୁ ସେଠି ଆପଣ ଅନ୍ଧ ହେଇକି ଜନ୍ମେଇଛନ୍ତି ପାପକର୍ମ। ପୁଣ୍ୟକର୍ମ ଦ୍ୱାରା ଟଙ୍କା ପଇସା ପ୍ରଚୁର, କିନ୍ତୁ ପାପକର୍ମ ଦୁଇ ଅଛି ସେଠି ଆପଣ ଅନ୍ଧ ହେଇକି ଅଛନ୍ତି, ଟଙ୍କା ପଇସା ପ୍ରଚୁର ଅନ୍ଧ, ଟଙ୍କା ପଇସା ପ୍ରଚୁର ପାପକର୍ମ ଦରୁଣ ଆପଣଙ୍କର କ୍ୟାନ୍ସର, ଟଙ୍କା ସବୁ ଚାଲିଯାଉଛି। ହଁ, ପାପକର୍ମ ଦୋଷୁ ଆପଣ ଧନୀ ଘରେ ଜନ୍ମେଇଛନ୍ତି, ଖାଇପାରୁନାହାନ୍ତି, ପେଟ ଖରାପ, ତେଣୁ ଆପଣ ବି ଗରିବ। ଆମେ କହୁଛେ ଦାନ କରିବା ଗରିବ ଲୋକକୁ, କିନ୍ତୁ ମୁଁ ବି ଏବେ ଗରିବ, ତାହେଲେ ମୁଁ ବି ଭିକାରୀ, ମୁଁ ବି ଖାଇପାରୁନି। ତେଣୁ ସମସ୍ତଙ୍କ ପାଇଁ ତାହେଲେ ପାପ ଏବଂ ପୁଣ୍ୟ କର୍ମରୁ ମୁକ୍ତ ହେବାକୁ ପଡ଼ିବ। କେମିତି ମୁକ୍ତ ହେବ? ଭକ୍ତି ଦ୍ୱାରା, କୃଷ୍ଣ ସେବା ଦ୍ୱାରା। କୃଷ୍ଣ ସେବା ନ କଲେ ଆମେ ପାପ ପୁଣ୍ୟରୁ ମୁକ୍ତ ହୋଇପାରିବାନି। ତ ସେଥିପାଇଁ ମଣିଷ ଜୀବନରେ ଏଇ ଭାଗବତର ଜିନିଷ କୃଷ୍ଣ ସେବା କରିବା ପାଇଁ କୁହାଯାଇଛି। ତାଙ୍କର ଅଂଶ ଆମେ, ଅନ୍ୟ କାହାରି ଅଂଶ ନୁହଁ। ତେଣୁ ପିତା ମାତା ପୁତ୍ର କନ୍ୟା ସମସ୍ତେ ଯେତେବେଳେ କୃଷ୍ଣ ସେବାରେ ନିଯୁକ୍ତ ହେବେ, ତ ସେ କୃଷ୍ଣ ସେବା କେମିତି କରିବ? ଭକ୍ତି, ସବୁ ଇନ୍ଦ୍ରିୟ ଦେଇକିରି, ଆଖି ଦେଇକି, କାନ ଦେଇକି, ହାତ ଦେଇକି, ପାଦ ଦେଇକି, ଯେତେ 11ଟା ଇନ୍ଦ୍ରିୟ ରହିଛି, ମନ ଦେଇ,
ସବୁ ଇନ୍ଦ୍ରିୟ ଦେଇକି ଯେତେବେଳେ ଆମେ କୃଷ୍ଣ ସେବା କରିବା ସେତେବେଳେ ଆମର ଜୀବନ ମଙ୍ଗଳ ହେବ, ଭକ୍ତି ହେବ, କାହିଁକି ସିଏ ମାଲିକ, ଆମେ ତାଙ୍କର ଚାକର, ତାଙ୍କ ସେବା କରିବା ଦରକାର, ଠିକ୍ ଅଛି। ସେଇଥିପାଇଁ ଭଗବାନ କୃଷ୍ଣ ଦାମୋଦର ରୂପରେ ଏଇ କାର୍ତ୍ତିକ ମାସରେ ତାଙ୍କ ନାଁ ହେଇଥିଲା। କୃଷ୍ଣଙ୍କର ନାମ କ'ଣ ହେଇଥିଲା? ଦାମୋଦର। ଜାଣିଛନ୍ତି ଦାମୋଦର? ସମସ୍ତେ ଜାଣନ୍ତି କୃଷ୍ଣ ନାଁ କାହିଁକି ଦାମୋଦର? ଜାଣିନେ, ମୁଁ ଅଳ୍ପ କହୁଛି, ସମୟ ହେଇଛି, କିଛି ଜିନିଷ ଅନେକ ଲୋକ ଆପଣଙ୍କୁ ଲୀଳା କହିବେ, ଏଇଟା କହିବେ, ସେଇଟା କହିବେ, କିନ୍ତୁ ପ୍ରାକ୍ଟିକାଲ ଶାସ୍ତ୍ରର ପ୍ରକୃତ ଉଦ୍ଦେଶ୍ୟ କ'ଣ ଆମେ ଯଦି ନ ଜାଣୁ, ଲୀଳା ଶୁଣିକି ଆମେ ବୁଝିପାରିବାନି। ହଜାର ହଜାର ଭାଗବତ କଥା ହେଉଛି, ଖାଲି ଗାନ ଗାଇ ଯାଉଛନ୍ତି ଲୋକ, ନାଟକ କରିଯାଉଛନ୍ତି, କିନ୍ତୁ ଲୋକ ରଞ୍ଜନ ହେଉଛି, ମନୋରଞ୍ଜନ ହେଉଛି, କିନ୍ତୁ ଆମର ହୃଦୟ ରଞ୍ଜନ ହେଉନି। ଆମେ କିଏ ଜାଣିପାରୁନୁ, ଖାଲି ଯାଇକି ଶୁଣ ଶୁଣ ଭାଗବତ କଥା, ଆଉ ସେମାନେ ଟଙ୍କା ନେଲେ ଚାଲିଗଲେ। ସେଇ ଭାଗବତର ବୀଜର ନାହିଁ, ସେଇ ଭାଗବତ କଥାରେ ବୀଜ ନାହିଁ, ଶକ୍ତି ନାହିଁ। ଟଙ୍କା ନେଉଥିବା ଭଡ଼ାଟିଆ ଯେ ପାଠ, ବ୍ୟବସାୟୀ ପାଠ, ବକ୍ତା ତାଙ୍କୁ କୁହାଏ ବକ୍ତା। ଭାଗବତ ଭକ୍ତ ଯେମାନେ ଆଚରଣ କରନ୍ତି ସେମାନେ ଭକ୍ତ, ଆପଣମାନେ ବି ହେଇପାରନ୍ତି। ଆପଣମାନେ ଆଚରଣ କରିବେ, ଏବଂ ସେଟାକୁ ଲୋକମାନଙ୍କୁ କହିବେ ଯେ କୃଷ୍ଣ ଏଇ କଥା କହିଛନ୍ତି, ଭଗବାନ ଏଇ କଥା କହିଛନ୍ତି, ଗୀତା ତାଙ୍କର ଭକ୍ତ ଏଇରକମ, ସେଟା ନିଜର ଆଚରଣ କରିକିରି କହିଲେ ଅନ୍ୟର ବି ମଙ୍ଗଳ ହେବ, ନିଜର ବି ମଙ୍ଗଳ ହେବ। ଏଇଭଳିଆ ନୁହେଁ ଆମକୁ ଭଡ଼ାଟିଆ ଭାଗବତ ବକ୍ତା ଆଣିକିରି ଶୁଣିବାକୁ ପଡ଼ିବ ନା, କିଏ ଆମ ଆଚରଣ କରୁଥିବେ, ଆମେ ନିଜେ ଆଚରଣ କରିବା, ମଣିଷ ଜୀବନରେ ଆମେ କରିବା ଉଚିତ, ବୁଦ୍ଧିମାନ ହେବା ଦରକାର। ତ ଯଶୋଦା ମାତା ସେ ଦୀପାବଳି ଦିନ ଭୋର ବେଳା ଉଷା କାଳରେ କୃଷ୍ଣ ଦଧି ଭାଣ୍ଡ ଭାଙ୍ଗିଥିଲେ, ଏବଂ ନନୀ ମାଖନ ଚୋରି କରିଥିଲେ, ସେଇ ଦୋଷରେ ମା' ଯଶୋଦା ତାଙ୍କୁ ଧରିବା ପାଇଁ ଚେଷ୍ଟା କରୁଥିଲେ। କୃଷ୍ଣ ଭୟରେ ପଳାଇ ଯାଉଛନ୍ତି, ଦଧି ଭାଣ୍ଡ ଭାଙ୍ଗିକିରି ଭୟରେ ପଳାଇ ଯାଉଛନ୍ତି, ସେଠି ବାତ୍ସଲ୍ୟ ରସ ଆସ୍ୱାଦନ କରୁଛନ୍ତି କୃଷ୍ଣ, ଆଉ ଭୟରେ ପଳାଇ ଯାଉଛନ୍ତି। ମା' ଯଶୋଦା ତାଙ୍କ ପଛରେ ଦୌଡ଼ୁଛନ୍ତି, ଛୁଟୁଛନ୍ତି ଧରିବା ପାଇଁ, କିନ୍ତୁ ଧରିପାରୁନାହାନ୍ତି। ତ କୃଷ୍ଣ ଇଚ୍ଛା କରିକି ଧରାଦେଲେ, ତାପରେ ଧରିଲେ, ତାପରେ କହିଲେ ଦୁଷ୍ଟ ତୁ ମହାଚୁର ହେଇଯାଇଛୁ, ତତେ ମୁଁ ବାନ୍ଧିକି ରଖିମି, ତୁ ଦୁଷ୍ଟ ହେଇଯାଇଛୁ, ତୁ ଆଉ ଖେଳିପାରିବୁନି। ତ କୃଷ୍ଣ ସେତେବେଳେ ମା' ଯଶୋଦା ତାକୁ ବାନ୍ଧିବା ପାଇଁ ଚେଷ୍ଟା କଲେ, ଯେତେ ଦୌଡ଼ି ଥିଲା ଗୋକୁଳରେ ସବୁ ଦୌଡ଼ି ଗଣ୍ଠି ଦେଇକିରି ବଡ଼ କରିକିରି ବି ବାନ୍ଧି ପାରୁନାହାନ୍ତି। କୃଷ୍ଣଙ୍କୁ କିଏ ବାନ୍ଧିବ? ମୁନି ଋଷି ଯୋଗୀମାନେ ସବୁ ତପସ୍ୟା କରୁଛନ୍ତି ତାଙ୍କୁ ଧରିବା ପାଇଁ, କେହି ପାରୁନାହାନ୍ତି, ବାନ୍ଧିବା ତ ଦୂରର କଥା। ତ କେହି ମା' ଯଶୋଦା ବି ବାନ୍ଧିପାରୁନାହାନ୍ତି, କାହିଁକି ନା ମା' ଯଶୋଦା ହେଉଛି କୃଷ୍ଣ ମୋର ପୁଅ ନା, ମୁଁ ତାକୁ ବାନ୍ଧିବି, କିନ୍ତୁ ଚେଷ୍ଟା ଛାଡ଼ୁନାହାନ୍ତି, ମୁଁ ବାନ୍ଧିବି ବାନ୍ଧିବି, ଯେହେତୁ କୃଷ୍ଣ ସେଠି ଭଗବାନ ରୂପରେ ତାଙ୍କୁ ଦେଖା ଦେଉନାହାନ୍ତି, କାହିଁକି ନା ଯେ ସେ ଚାହିଁଛନ୍ତି ଭଗବାନଙ୍କୁ ମୋର ପୁଅ ରୂପରେ ମୁଁ ସେବା କରିବି। ସେଥିପାଇଁ ତାଙ୍କର ଐଶ୍ୱର୍ଯ୍ୟ ଥରେ ମା' ଯଶୋଦା ଚିନ୍ତା କରୁଛନ୍ତି, ମୁଁ ବାନ୍ଧିବି, ସେଥିରେ କହିଲେ ତୁମ ପୁଅ ମୁଁ, ମୋତେ ମୁଁ କିଏ ତୁମେ ଜାଣିନ, ବାନ୍ଧ ଦେଖି, ତ ବାନ୍ଧି ପାରୁନାହାନ୍ତି। ମା' ଯଶୋଦା ବୁଝିବାକୁ ଚେଷ୍ଟା କରୁନାହାନ୍ତି, ନା ନା ମୋ ପୁଅକୁ ମୁଁ ବାନ୍ଧିବି, ତ ସେଥିପାଇଁ ସେ ଚେଷ୍ଟା ଛାଡ଼ୁନାହାନ୍ତି। ଏଇ ଯେ ଭଗବାନଙ୍କୁ ବାନ୍ଧିବି ବାନ୍ଧିବି, ତୁମେମାନେ ମା' ଯଶୋଦା ପ୍ରେମ ରଜୁ ଦ୍ୱାରା ବାନ୍ଧିଲେ, ଯେତେବେଳେ କୃଷ୍ଣ ନିଜେ ଇଚ୍ଛା କରିକି ଧରାଦେଲେ, ଧରା ପଡ଼ିଲେ, ତାଙ୍କୁ ଧରିଲେ, ଆଉ ଯେତେବେଳେ ବାନ୍ଧିବାକୁ ଇଚ୍ଛା କଲେ କୃଷ୍ଣ ମାଆଙ୍କର ଚେଷ୍ଟାକୁ ଦେଖିକି, ସେତେବେଳେ ମା' ଯଶୋଦାକୁ ବାନ୍ଧି ପକାଇଲେ। ସେଇଥିପାଇଁ ରଜୁ ରଜୁ ସଂସ୍କୃତ ଶବ୍ଦ ହେଉଛି ଦାମ, ତାଙ୍କ ଉଦରକୁ ବାନ୍ଧିଲେ ମା' ଯଶୋଦା, ସେଥିପାଇଁ କୃଷ୍ଣଙ୍କର ନାମ ହେଇଗଲା କ'ଣ? ଦାମୋଦର। କୁହନ୍ତୁ ଜୋରରେ, ଦାମୋଦର, ରାଧା ଦାମୋଦର। ତେଣୁ ଏଇ ମାସରେ ରାଧାରାଣୀ ହେଉଛନ୍ତି ଆରାଧ୍ୟା, ଆଉ ରାଧାରାଣୀ ଖୁସି ହୁଅନ୍ତି କୃଷ୍ଣଙ୍କ ସହିତ ଯେତେବେଳେ ଆମେ ରାଧାରାଣୀଙ୍କୁ ପୂଜା କରିବା, ସେତେବେଳେ ରାଧାରାଣୀ ଖୁସି ହେବେ, ଆର୍ କୃଷ୍ଣ ଖୁସି ହୁଅନ୍ତି ଯେତେବେଳେ ଆମେ ରାଧାଙ୍କ ସହିତ କୃଷ୍ଣଙ୍କୁ ପୂଜା କରିବା। ସେଥିପାଇଁ ଏଇ କଳିଯୁଗର ମନ୍ତ୍ର ହେଉଛି କ'ଣ? ହରେ କୃଷ୍ଣ। ହରେ କ'ଣ? ହରେ ମାନେ କ'ଣ? କିଏ ସେ ରାଧାରାଣୀ? କିଏ ହରଣ କରନ୍ତି? ରାଧାରାଣୀ। ସେଥିପାଇଁ ରାଧାରାଣୀଙ୍କର ଗୋଟେ ନାମ ହେଉଛି ହରା। ହରା ମାନେ ଯିଏ କୃଷ୍ଣଙ୍କର ମନକୁ ହରଣ କରନ୍ତି, କାହିଁକି ନା କୃଷ୍ଣଙ୍କୁ ଏମିତି ସେବା କରନ୍ତି ରାଧାରାଣୀ, କୃଷ୍ଣ ନିଜେ ଆକୃଷ୍ଟ ହୋଇଯାଆନ୍ତି ରାଧାରାଣୀଙ୍କ ପ୍ରତି। ସେଥିପାଇଁ କୃଷ୍ଣଙ୍କ ମନକୁ ହରଣ କରିବାର ଉପାୟ କ'ଣ? ସେବା ଦ୍ୱାରା। ସେବାକୁ କୁହାଗଲା ଭକ୍ତି। ତ ରାଧାରାଣୀ ଆରାଧନାରେ ଶ୍ରେଷ୍ଠ, ସେଥିପାଇଁ ତାଙ୍କ ନାଁ ରାଧା, ଆଉ ସେ ତାଙ୍କର ଗୋଟିଏ ନାଁ ହେଉଛି ହରା। ହରା ସମ୍ବୋଧନାର୍ଥେ ହରେ, ତାମାନେ ରାଧାରାଣୀଙ୍କର ନାଁ, ସେଥିପାଇଁ ହରେ କୃଷ୍ଣ, ରାଧା କୃଷ୍ଣ। ଏଥିପାଇଁ କଳିଯୁଗର ଯୁଗ ଧର୍ମ ହେଉଛି ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ଏଇ ମହାମନ୍ତ୍ର ଷୋଳ ନାମ 32 ଅକ୍ଷର, ରାଧାକୃଷ୍ଣ ନାମ
ହଁ ଏଠି ରାମ ହେଉଛନ୍ତି ସେ କୃଷ୍ଣ। ରାମ ଶବ୍ଦର ଅର୍ଥ ହେଉଛି ଯେ ରମତି ଇତି ରାମ, ରମଣ କରନ୍ତି ମାନେ ଆନନ୍ଦ ଦାନ କରନ୍ତି, ସେଥିପାଇଁ ତାକୁ ରାମ କୁହାହେଇଛି। ବୁଝିପାରୁଛନ୍ତି? ସେ ସ୍ୱୟଂ କୃଷ୍ଣ, ହଁ ଅବତାର କୃଷ୍ଣ ନୁହନ୍ତି, ସ୍ୱୟଂ କୃଷ୍ଣ ଅବତାରୀ, ହଁ ରାଧାକୃଷ୍ଣ। ଆର କୃଷ୍ଣ ଯେ ଅବତାର ଗ୍ରହଣ କରିଛନ୍ତି ଅଯୋଧ୍ୟା, ହଁ ସେ ହେଉଛନ୍ତି ଅବତାର। ଆଉ ଏଠି ଯେ ରାମ ସ୍ୱୟଂ କୃଷ୍ଣ, ଯଦିଓ ସେଇ ରାମ ଏବଂ କୃଷ୍ଣ ମଧ୍ୟ କିଛି ପାର୍ଥକ୍ୟ ନାହିଁ, ଲୀଳାଗତ ରସଗତ ବିଚାର ଅଛି କେବଳ। ହଁ ସେ କୃଷ୍ଣ ହିଁ ରାମ, ବୁଝିପାରୁଛନ୍ତି? ତ ଏଭଳିଆ ଏଇ ହରେ କୃଷ୍ଣ ମହାମନ୍ତ୍ର ଆମେ କୀର୍ତ୍ତନ କରୁଛୁ ଯୁଗଳ ଉପାସନା, କଳିଯୁଗରେ ନାମ ଅବତାର, ହରେ କୃଷ୍ଣ ମହାମନ୍ତ୍ର ଅବତାର କୃଷ୍ଣଙ୍କର। ଆଉ ଅର୍ଚ୍ଚା ଅବତାର ବିଗ୍ରହ ଏଠି ବସିଥିଲେ ନିତାଇ ଗୌର, ଗୌର ଜଗନ୍ନାଥ ବଳଦେବ ସୁଭଦ୍ରା ରାଧାକୃଷ୍ଣ ରାମ ଲକ୍ଷ୍ମଣ ସୀତା, ଏ ଅର୍ଚ୍ଚା ବିଗ୍ରହ ଏଇ କଳିଯୁଗର ଅବତାର। ଆଉ ଭାଗବତ ଅବତାର, ତ ସେ ଏଇ ତିନି ଅବତାର ଆଶ୍ରୟରେ ଆମେ ଯଦି ତାଙ୍କ ସେବା କରିବା, କ୍ରମେ କ୍ରମେ ଆମେ ମଣିଷ ଜୀବନର ଉଦ୍ଦେଶ୍ୟ, ହଁ ଯେ ତାଙ୍କ ସେବାରେ ଆମେ ଭଗବଦ୍ଧାମକୁ ଫେରିଯାଇପାରିବା, ସବୁ ଏଇଠି ବୁଝିପାରିବା। ତ ସେଥିପାଇଁ ମୁଁ ଅନୁରୋଧ କରିବି, ଏଇ ଦାମୋଦର ମାସରେ ହଁ ସୁନ୍ଦର ମାହାତ୍ୟ ଅଛି, ହଁ ଜଣେ ସୌରାଷ୍ଟ୍ରର ଜଣେ ବ୍ରାହ୍ମଣର ପତ୍ନୀ ଥିଲା, ଧର୍ମପତ୍ନୀ, ତା ନାଁ ଥିଲା କଳାହା। ତ ସେ କଳାହା ସୌରାଷ୍ଟ୍ର ଯେ ମେଏ ବା ଝିଅ, ସେ ଜଣେ ବ୍ରାହ୍ମଣଙ୍କର ପତ୍ନୀ, ସେ ତା ସ୍ୱାମୀ ପ୍ରତି ଭଲ ବ୍ୟବହାର କରୁନଥାଏ, ଆଚରଣ ସେ ରାନ୍ଧୁଥାଏ। ହଁ ସ୍ତ୍ରୀ ରାନ୍ଧିକିରି କ'ଣ କରିବା ଦରକାର, ଆଗେ ସ୍ୱାମୀକୁ ଦେବା ଦରକାର, କିନ୍ତୁ ସେ ସ୍ୱାମୀକୁ ନ ଦେଇକି ନିଜେ ଖାଉଥାଏ, ଆଉ ସ୍ୱାମୀ ସହିତ କୌଣସି କଥା ବି କୁହେ ନା, କଥାବାର୍ତ୍ତା କୁହେ ନା, ହଁ ଭଲ ଭାବରେ ଆଦାନ ପ୍ରଦାନ କରେ ନା। ତ ସ୍ୱାମୀ ମନକୁ ଖରାପ ହେଇଗଲା ଯେ ମୁଁ ଏମିତି ଏକଟା ଧର୍ମପତ୍ନୀ ପାଇଲି, ସେ ନିଜେ ରାନ୍ଧେ ଖାଇଦିଏ, ମୋର ସହିତ କୌଣସି କଥା ବି କୁହେ ନା, ହଁ ଏମିତିକା ଗୋଟେ ପତ୍ନୀ ପାଇଲି, ତ ତାର ମନରେ ଦୁଃଖ, ଆଉ ଗୋଟେ ଝିଅକୁ ବିବାହ କରିବ। ତ ଯେତେବେଳେ ସେ କଳାହା ଶୁଣିଲା ମୋର ସ୍ୱାମୀ ଆଉ ଗୋଟେ ଝିଅକୁ ବିବାହ କରିବ, ସେତେବେଳେ ସେ ବିଷ ଖାଇକି ଆତ୍ମହତ୍ୟା କରିଦେଲା। ତ ଆତ୍ମହତ୍ୟା କରିବା ଦ୍ୱାରା ଯମରାଜ ଆସି ଦୂତମାନଙ୍କୁ ପଠାଇଲେ, ଯାଅ। ତ ଯମଦୂତମାନେ ଆସିକି କ'ଣ କଲେ, ସେ ଆତ୍ମାକୁ ନେଇଗଲେ, ନେଇଯାଇକି ଯମରାଜ ପଚାରିଲେ ଚିତ୍ରଗୁପ୍ତକୁ, ଏ କ'ଣ କରିଛି କୁହ, ପାପ ପୂର୍ଣ୍ଣ, ସେ କହିଲେ ଏ ସବୁ ପାପକର୍ମ କରିଛି, ଖାଲି ଅବୈଧ କ୍ରୀଡ଼ା କରିଛି, କେତେ ଖରାପ ଜିନିଷ କରିଛି, ହଁ ଏରକମ ସ୍ୱାମୀର ପ୍ରତି ତାର କୌଣସି ଆଦର କଦର ନଥିଲା, ହଁ ନିଜେ ରାନ୍ଧିକି ଖାଉଥାଏ, ସ୍ୱାମୀ ସହିତ ଭଲ ବ୍ୟବହାର କରୁନଥାଏ, କଥା ବି କହୁନଥାଏ। ତ ଯମରାଜ କହିଲେ ତାହେଲେ ହଁ ୟାର ଶାସ୍ତି, ହଁ ଇଏ ରାକ୍ଷସ ହେବ, ମାନେ ଦାନ ବି ହେବ, ତାପରେ ସେ କି ଏଭଳିଆ ତିନିଟା ଜନ୍ମ ତାକୁ ପିଶାଚି ପକ୍ଷୀ ହେବ, ହଁ ପିଶାଚି ପକ୍ଷୀ, ପିଶାଚି ପକ୍ଷୀ ହେବ, ତ ଶୁକର ହେବ, ଶୁକର, ଶୁକର ଜାଣିଛନ୍ତି, ଘୁଷୁରୀ। ତ ଏବେଳେ ତାକୁ ଅନେକ କେତେ ଜନ୍ମ ଶାସ୍ତି ଦିଆହେଲା, ଏତେ ଜନ୍ମ ସେ ଶାସ୍ତି ପାଇବ। ତ ଏଇ ମହିଳା ପ୍ରଥମ ଦାନବୀ ରୂପରେ 500 ବର୍ଷ ଧରିକି ଘୁରୁଛି, ହଁ ଘୁରୁ ଘୁରୁ ସେ ଥରେ କ'ଣ ହେଇଛି ନା, ସହ ପର୍ବତ ନାମ ଶିଖରେ ଗୋଟେ ନଗର ଥିଲା କାବେରୀପୁରମ, କାବେରୀପୁରମ ନଗରରେ ଜଣେ ବ୍ରାହ୍ମଣ ବାସ କରୁଥିଲେ, ତାଙ୍କ ନାମ ଥିଲା ଧର୍ମଦତ୍ତ। ସେ ଧର୍ମଦତ୍ତ ସେ କାର୍ତ୍ତିକ ମାସ ପାଳନ କରନ୍ତି, ହଁ ଧର୍ମଦତ୍ତ କାର୍ତ୍ତିକ ମାସ ପାଳନ କରନ୍ତି ଏବଂ ଏକାଦଶୀ ପାଳନ କରନ୍ତି, ତୁଳସୀ ସେବା କରନ୍ତି, ବ୍ରାହ୍ମଣ ତ ଧର୍ମଦତ୍ତ। ସେ କ'ଣ କରୁଛନ୍ତି ନା, ଏଇ କାର୍ତ୍ତିକ ମାସରେ ବିଷ୍ଣୁ ମନ୍ଦିରକୁ ଯିବେ, ରାତ୍ରି ଜାଗରଣ କରିବେ ଏବଂ ସେଠି ବିଷ୍ଣୁଙ୍କୁ ପୂଜା ଦେବେ, ହରିନାମ କରିବେ। ଏଇ ମାନସରେ ପୂଜାର ଥାଳି ନେଇଛନ୍ତି, ଫୁଲମାଳା ଏସବୁ କିଛି ନେଇଛନ୍ତି, ଗଙ୍ଗା ଜଳ ତୁଳସୀ ପତ୍ର ଏସବୁ ନେଇକିରି ସନ୍ଧ୍ୟାବେଳା ଯାଉଛନ୍ତି ବିଷ୍ଣୁ ମନ୍ଦିରରେ, ରାତ୍ରି ଯାପନ କରିବି, ହରିନାମ କରିବି, ଜାଗରଣ କରିବି। ତ ଯାଉ ଯାଉ ଠିକ୍ ଓଇ କଳାହା ଯେ ଦାନବୀ ହେଇଯାଇଛି, ସେ ଦାନବୀ ସଙ୍ଗେ ସଙ୍ଗେ ତାଙ୍କ ସାମ୍ନାରେ, ସେ ବହୁ ଦିନ ଧରିକି କ୍ଷୁଧାର୍ଥ ତୃଷ୍ଣାର୍ଥ କିଛି ପାଉନି, ହଁ ସେ ଏକଦମ ଏଇ ମଣିଷ ମାନେ ବ୍ରାହ୍ମଣକୁ ଦେଖିକି ଧର୍ମଦତ୍ତକୁ ଖାଇବା ପାଇଁ ଏକଦମ ଆକ୍ରମଣ କରିବା ପାଇଁ ଚାହିଁଛି। ତ ଧର୍ମଦତ୍ତ ତାକୁ ଦେଖି ବିରାଟ ଏକଟା ବଡ଼ ରୂପ, ଦାନ୍ତ ବଡ଼ ବଡ଼ ନଖ, ତ ଏଇ ଧର୍ମଦତ୍ତ ଦେଖିକି ଭୟ ପାଇଯାଇଛନ୍ତି ପ୍ରଥମ, କିନ୍ତୁ ସେ ଯେହେତୁ ବିଷ୍ଣୁ ଭକ୍ତ ଥିଲେ ସଙ୍ଗେ ସଙ୍ଗେ ତାଙ୍କ ମନରେ ମୁହଁରେ ଭଗବାନଙ୍କର ନାମ ଆସିଯାଇଛି, ସେତେବେଳେ ନାମ ଆସିବା ଦ୍ୱାରା ବଳ ଆସିଯାଇଛି, ନିର୍ଭୟ ହେଇଯାଇଛନ୍ତି, ଆଉ ଭୟ ନାହିଁ। ସଙ୍ଗେ ସଙ୍ଗେ ସେ ଦାନବୀ ଯେତେବେଳେ ଗ୍ରାସ କରିବାକୁ ଚାହୁଁଛି,
ସେତେବେଳେ ଏ କ'ଣ କରିଛନ୍ତି, ଏଇ ଯେ ବିଷ୍ଣୁ ନୈବେଦ୍ୟ ଯାହା ଥିଲା ସେ ଥାଳଟାକୁ ତା ଉପରକୁ ଫିଙ୍ଗି ଦେଇଛନ୍ତି। ଫିଙ୍ଗି ଦେବା ଦ୍ୱାରା କ'ଣ ହେଇଛି ନା, ସେ ଯେ ଗଙ୍ଗା ଜଳ ତୁଳସୀ ଥିଲା, ଏକ ସାଥିରେ ଗଙ୍ଗା ତୁଳସୀ ମିଶ୍ରିତ ହୋଇକରି ସେଇ ଦାନବୀ ଶରୀରରେ ଯାଇକି ପଡ଼ିଯାଇଛି। ସେତେବେଳେ ସେ ଯେ ଖାଇବା ଆକ୍ରମଣ କରିବା ପାଇଁ ଚାହୁଁଥିଲା, ସେତେବେଳେ ସେ ଏଠି ସ୍ଥିର ହୋଇଯାଇଛି, ସ୍ଥିର ହୋଇଯାଇକି ହାତ ଯୋଡ଼ କରିବାକୁ ଆରମ୍ଭ କରିଦେଇଛି। ହଁ, ଦାନବୀ ରୂପ ରହିଛି କିନ୍ତୁ ହାତ ଯୋଡ଼ କରିବାକୁ ହୋଇଛି। ସେତେବେଳେ କହିଲେ, ହେ ଧର୍ମଦତ୍ତ ବ୍ରାହ୍ମଣ, ଆପଣ ପୁଣ୍ୟାତ୍ମା ବ୍ରାହ୍ମଣ, ଆପଣ ଧର୍ମଜ୍ଞ, ମୁଁ ଆପଣଙ୍କୁ ପ୍ରଣାମ ଜଣାଉଛି। ହଁ, ଆପଣ ମୋତେ ରକ୍ଷା କରନ୍ତୁ, ଉଦ୍ଧାର କରନ୍ତୁ ମୋର ଏଇ ଦାନବୀ ଦେହରୁ। ସେତେବେଳେ ଏ ଧର୍ମଦତ୍ତ ପଚାରିଲେ, ତୁ କିଏ ଦାନବୀ ରୂପ ଧାରଣ କରିଛୁ, ତୋ ନାଁ କ'ଣ, କାହିଁକି ଦାନବୀ ଦେହ ଧାରଣ କଲୁ? ସେତେବେଳେ ତାର ଏଇ ପୂର୍ବ ଘଟଣା ସବୁ ମୁଁ ଯେଟା ଆଗେ କହିଲି ସେସବୁ କହିଲା। ମୁଁ ସୌରାଷ୍ଟ୍ରର ଜଣେ, ହଁ ମୋ ନାଁ କଳା ଥିଲା, ମୁଁ ଜଣେ ବ୍ରାହ୍ମଣର ପତ୍ନୀ ଥିଲି, ଏସବୁ କଥା ସେ କହିଲା। ତ ମୋ ସ୍ୱାମୀକୁ ମୁଁ ଭଲ ପାଉନଥାଏ, ହଁ ମୁଁ ନିଜେ ନିଜେ ଖାଉଥାଏ, ତେଣୁ ଯମରାଜ ମୋତେ ଏଇ ଶାସ୍ତି ଦେଇଛନ୍ତି ଦାନବୀ। ମୁଁ 500 ବର୍ଷ ଧରିକି ଘୁରୁଛି, କିଛି ଖାଇବାକୁ ପାଉନି, ଖୁବ୍ କଷ୍ଟ ପାଉଛି, ହଁ ତେଣୁ ମୁଁ ତୁମକୁ ଖାଇବା ପାଇଁ ଚାହୁଁଥିଲି। ହଁ, କିନ୍ତୁ ତୁମେ ଆଜି ବିଷ୍ଣୁ ନୈବେଦ୍ୟ ତୁଳସୀ ଆର୍ ଗଙ୍ଗାଜଳ ମୋ ଶରୀରରେ ଛୁଇଁଲା, ସେଥିପାଇଁ ମୁଁ ଏଇ ପାପରୁ ମୁକ୍ତ ହୋଇଗଲି, କିନ୍ତୁ ମୋର ଦାନବୀ ଦେହଟା ରହିଯାଇଛି। ତ ଦୟାକରିକି ମୋତେ, ସମସ୍ତ ପାପରୁ ମୁକ୍ତ ହୋଇଗଲେ ବି କିନ୍ତୁ ମୋର ଦାନବୀ ଦେହରୁ ଆପଣ ମୋତେ ମୁକ୍ତ କରନ୍ତୁ, ଆପଣ ଛଡ଼ା କେହି ମୋତେ ମୁକ୍ତ କରିପାରିବେନି। ସେତେବେଳେ ଧର୍ମଦତ୍ତ ଶୁଣିକିରି ଦୟା ହୋଇଗଲା। ବ୍ରାହ୍ମଣ ବୈଷ୍ଣବ ଭକ୍ତ ସେମାନେ ଅନ୍ୟ ପ୍ରତି କୃପା କରନ୍ତି, କହିଲେ ଠିକ୍ ଅଛି, ତୁ ତ ଦାନବୀ ଦେହରେ କୌଣସି ଭଜନ ସାଧନ କରିପାରିବିନି, ଠିକ୍ ଅଛି, ମୁଁ ମୋର ଶୈଶବରୁ କାର୍ତ୍ତିକ ବ୍ରତ, ଏକାଦଶୀ ବ୍ରତ, ତୁଳସୀ ସେବା ଏସବୁ ମୁଁ କରିଛି, ତେଣୁ ଏଇ କାର୍ତ୍ତିକ ବ୍ରତର ଫଳ ଅର୍ଦ୍ଧେକ ମୁଁ ତୁମକୁ ଦେଇଦେଲି। ଯେତେବେଳେ ଦେଇଦେଲି କହିଲେ, ହଁ ସେତେବେଳେ ସେ ଖୁସି ହେଲେ। ଦେଇଦେବା ସମୟରେ ଗୋଟେ ମନ୍ତ୍ର ଉଚ୍ଚାରଣ କଲେ, ଆଉ ତୁଳସୀ ଗଙ୍ଗାଜଳ ନେଲେ ବ୍ରାହ୍ମଣ, ହଁ ସେ ପ୍ରାର୍ଥନା କଲେ ଏବଂ ଗଙ୍ଗାଜଳ ତୁଳସୀ ନେଇକରି କହିଲେ, ମୋର ଏଇ ଅର୍ଦ୍ଧେକ ଫଳ ମୁଁ ତୁମକୁ ଦେଉଛି, ଏବଂ ମନ୍ତ୍ର କହିକି ତା ଶରୀରରେ ଛିଟିଦେଲେ। ସଙ୍ଗେ ସଙ୍ଗେ ଦାନବୀ ଦେହରୁ ସେ ମୁକ୍ତ ହୋଇକି ଗୋଟେ ଲକ୍ଷ୍ମୀ ଭଳିଆ ସୁନ୍ଦରୀ ଦେହ ଲାଭ କଲା ସଙ୍ଗେ ସଙ୍ଗେ ତାଙ୍କ ସାମ୍ନାରେ, ଆଉ ସଙ୍ଗେ ସଙ୍ଗେ ଏଇ ଧର୍ମଦତ୍ତକୁ ପ୍ରଣାମ ଆରମ୍ଭ କରିଦେଲା। ପ୍ରଣାମ କରିବା ସମୟରେ ଦୁଇ ଜଣ ବିଷ୍ଣୁଦୂତ ପହଞ୍ଚିଗଲେ ସେଠି, ଆସି ଗୋଟେ ରଥ ନେଇକିରି, ଆଉ ତାକୁ ଆଦର କରିକି ପ୍ରଣାମ କରୁଥିବା ସମୟରେ ଉଠାଇଲେ, ରଥକୁ ବସାଇଲେ, ଆଉ ସଙ୍ଗେ ସଙ୍ଗେ ବିଷ୍ଣୁଦୂତମାନେ କହିଲେ, ହେ ଧର୍ମଦତ୍ତ, ଆପଣ ହେଉଛନ୍ତି ଧର୍ମପରାୟଣ ବିଷ୍ଣୁ ଭକ୍ତ, ଆପଣ କାର୍ତ୍ତିକ ବ୍ରତ, ଏକାଦଶୀ ବ୍ରତ ଏଇ ସମସ୍ତ ଧର୍ମ କରିଛନ୍ତି, ଆପଣ ହେଉଛନ୍ତି ଜଣେ ମହାନ ଭକ୍ତ, ଯେ ଆପଣ ଏଇ ସମସ୍ତ ଜିନିଷ ପ୍ରଚାର କରନ୍ତୁ, ଏବଂ ଆପଣଙ୍କର ଅର୍ଦ୍ଧେକ କାର୍ତ୍ତିକ ବ୍ରତର ଫଳ ଏଇ ଦାନବୀକୁ ଦେବା ଦ୍ୱାରା ସେ ଆଜି ମୁକ୍ତ ହୋଇଯାଇଛି, ହଁ ତେଣୁ ଆମେ ତାକୁ ନେଇଯାଉଛୁ, ଯାଉଛୁ ବିଷ୍ଣୁ ଲୋକକୁ, ଆପଣ ଏଇ ଜଗତରେ ପ୍ରଚାର କରନ୍ତୁ ଏଇ କାର୍ତ୍ତିକ ବ୍ରତ, ହଁ ଏବଂ ସମସ୍ତଙ୍କୁ ଭଗବାନଙ୍କର ଭକ୍ତି ଦାନ କରନ୍ତୁ, ସମସ୍ତେ ପାପକର୍ମରୁ ମୁକ୍ତ ହୁଅନ୍ତୁ, ଏଇଭଳି ଆପଣ କରନ୍ତୁ, ପରେ ଆପଣ ହିଁ ମୃତ୍ୟୁ ପରେ ଆପଣ ଭଗବଦ୍ଧାମକୁ ଆସିବେ। ଏଇ କହିକି ସେମାନେ ସେ କଳାହାକୁ ନେଇକି ଚାଲିଗଲେ। ଜୟ କାର୍ତ୍ତିକ ବ୍ରତ କି, ସେଇଭଳିଆ କାର୍ତ୍ତିକ ମାସରେ କ'ଣ କରୁଥିଲେ ନା, ପ୍ରତିଦିନ ଉଠେଇକିରି ଭୋରରେ ଉଠୁଥାନ୍ତି, ହଁ ସୂର୍ଯ୍ୟ ଉଦୟ ଆଗରେ ବ୍ରହ୍ମ ମୁହୂର୍ତ୍ତରେ ଉଠିକି ଗାଧୋଉଥାନ୍ତି, ଗାଧୋଇକିରି ତିଲକ ପିନ୍ଧିକିରି ଭଗବାନ ବିଷ୍ଣୁଙ୍କ ଆରତୀ, ଘୃତ ପ୍ରତିଦି ଆରତୀ, ଭୋଗ ନିବେଦନ, କୀର୍ତ୍ତନ, ନାମ ଜପ, ସାଧୁସଙ୍ଗ, ଗ୍ରନ୍ଥ ଅଧ୍ୟୟନ, ଏ ହେଉଛି କାର୍ତ୍ତିକ ମାସର ବ୍ରତ। ତ ଆମେ ଯଦି ଆଉ କେଇ ଦିନ ଅଛି, 12 ତାରିଖ ପର୍ଯ୍ୟନ୍ତ, ଏଇ ନଭେମ୍ବର 12 ତାରିଖ ପର୍ଯ୍ୟନ୍ତ, ମୁଁ ଆପଣମାନଙ୍କୁ ଅନୁରୋଧ କରିବି ଏଇ କାର୍ତ୍ତିକ ମାସରେ, ହଁ ଭଗବାନ ଦାମୋଦର, ହଁ ରାଧାକୃଷ୍ଣ, ରାଧା ଦାମୋଦର ସେ ଆମ ପ୍ରତି ଖୁସି ହେବେ। ଯଦି ଆମେ ମଣିଷ ଜୀବନରେ ଭଗବାନଙ୍କୁ କୃପା କରିକିରି ମଝିରେ ମଝିରେ କିଛି କିଛି ମାସ, ଧର୍ମ ମାସ ଆମ ପାଖକୁ ଆସେ ଭଗବାନ କୃପା କରିବା ପାଇଁ, ଲାଇସେନ୍ସ ପଠାନ୍ତି ଆମକୁ, ଯେଇଟା ନିଅ, ହଁ ଯାଚନ୍ତି ଆସିକି, ତେଣୁ ସାଧୁମାନେ ବି ଆସନ୍ତି ତାର ମହିମା ପ୍ରଚାର କରିବା ପାଇଁ। ତେଣୁ ମୁଁ ଅନୁରୋଧ କରିବି, ହଁ ଆପଣମାନେ ଚେଷ୍ଟା କରନ୍ତୁ, ହଁ ଯେ ଏଇ ମାସରେ ହରିନାମ ଜପ ଆରମ୍ଭ କରିବା ପାଇଁ ଯଦି କେହି ନ କରୁଥିବେ, ଆଉ ଭୋରରେ ଉଠିବା ପାଇଁ ଏବଂ ଭଗବାନଙ୍କୁ ଆରତୀ କରିବା ପାଇଁ, ତୁଳସୀ ପରିକ୍ରମା, ତୁଳସୀରେ ଜଳଦାନ, ହଁ ଏସବୁ ଗୀତା ଭାଗବତରୁ କିଛି ପଢ଼ିକି ଶୁଣିବେ ଲୋକମାନଙ୍କୁ ନେଇକିରି ତୁଳସୀ ସାମ୍ନାରେ, ତାହେଲେ ଏଇ କାର୍ତ୍ତିକ ବ୍ରତର ଫଳ ପାଇବେ। ଶାସ୍ତ୍ରରେ କୁହାହେଇଛି, ଏ ମାସରେ ଯଦି ଜଣେ କୌଣସି ଦିନ ଜପ କରେ ନା, ଗୋଟିଏ ଦିନ ଗୋଟିଏ ମାଳା ଜପ କରେ, ତାହେଲେ 100 ଦିନର ଫଳ ସେ ପାଇଯିବ ଗୋଟିଏ ଦିନର। ତାହେଲେ ଆମେ ଯଦି ପ୍ରାକ୍ଟିକାଲ କରୁ, ତାହେଲେ କେତେ ଆମର ଲାଭ ହେବ। ତେଣୁ ମୋର ପ୍ରାର୍ଥନା, ହଁ ଆପଣମାନେ କରିବେ, ଆଉ ଏଇ ଗାଁରେ ସାଧୁସଙ୍ଗ କରିବା ପାଇଁ ଚେଷ୍ଟା କରନ୍ତୁ, ସପ୍ତାହରେ ଗୋଟିଏ ଦିନ,
ହଁ ଗାଁର ଲୋକମାନେ ବସନ୍ତୁ ଏଇ ମନ୍ଦିରରେ, ଗୀତା ଭାଗ ଶୁଣନ୍ତୁ, ହାତ ତାଳି ଦେଇକି କୀର୍ତ୍ତନ କରନ୍ତୁ ନାମ, ଆଉ ଏକମାଳା ଜପ କରନ୍ତୁ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ, ଏଇଟା ଗୋଟିଏ ମାଳା ହେଲା, ମାନେ ଗୋଟିଏ ଥର। ଏଇଭଳିଆ 108 ଥର କହିଲେ ଗୋଟିଏ ମାଳା ହେଇଯିବ। ତ ଯଦି ଆପଣମାନେ ଚାହାନ୍ତି ଆମ ଗାଡ଼ିରେ ଜପମାଳା ଅଛି ନେଇପାରନ୍ତି, ଏଇଟା ଅଭ୍ୟାସ, ଏଇଟା ଦୀକ୍ଷା ନୁହେଁ। ଦୀକ୍ଷା ଆଜିକାଲି ଫ୍ୟାସନ୍ ହେଇଯାଇଛି, ଲୋକ ଆସିଲେ ଦୀକ୍ଷା ଦିଅ ନେଇ ନେଉଛେ, କିନ୍ତୁ ଦୀକ୍ଷା ଶବ୍ଦର ଅର୍ଥ ଜାଣିନୁ, ଗୁରୁ କିଏ ଜାଣିନୁ, ନା ଦୀକ୍ଷା ନୁହେଁ। କଳି ଯୁଗର ଯୁଗ ଧର୍ମ ହରିନାମ ନାମ ଅବତାର ଶାସ୍ତ୍ରରେ କୁହାଯାଇଛି। ଆମେ ଆଗେ ମହାପ୍ରଭୁ ଆସି କହିଲେ ସମସ୍ତେ ହରିନାମ କର, ଅଭ୍ୟାସ କର, ତେଣୁ ଏଇ ଜପମାଳା ନେଇକି ଅଭ୍ୟାସ କରନ୍ତୁ। ଆଉ ଯଦି ଜପମାଳା ନଥାଏ ରେଖାରେ ଗଣି ଗଣିକି ବି ତୁଳସୀ ସାମ୍ନାରେ ଅଭ୍ୟାସ କରନ୍ତୁ, ଏଇଟା ଦୀକ୍ଷା ନୁହେଁ। ଏବଂ ଅଭ୍ୟାସ କରନ୍ତୁ କାର୍ତ୍ତିକ ମାସ ଯେଟା ଆମେ ଶୁଣିଲୁ, ଧୂପ ଦେଇକି ଆରତି କରିବି। ହଁ ଆମେ ପବିତ୍ର ହଉ ନ ହଉ, କେତେବେଳେ ଅନେକ ଲୋକ କହିବେ ମୂର୍ଖ ଲୋକ, ଆମେ ପବିତ୍ର ହଉ ତାପରେ ଜପ କରିବା ତାପରେ ଆରତି କରିବା, ଏଇଟା ଠିକ୍ ନା ଭୁଲ? ଆମେ କେବେ ପବିତ୍ର ହେବା, କ'ଣ କଲେ ପବିତ୍ର ହେବା ସେଇଟା ଜାଣିନୁ। ଆମେ ନିଜେ ଭାବିଛୁ ପବିତ୍ର ନୁହଁ, କିନ୍ତୁ ଆମେ ପବିତ୍ର ହେଲେ ଏସବୁ କରିବା। ପବିତ୍ର କେମିତି ହେବ? ଭଗବାନ ହେଉଛନ୍ତି ପବିତ୍ର, ଅର୍ଜୁନ କହିଲେ ପରମ ପବିତ୍ର, ତାଙ୍କ ନାଁ ପରମ ପବିତ୍ର, ତେଣୁ ଆମକୁ ଏଇ ଜିଭ ଦେଇକି ସେ ନାମ କଲେ ପବିତ୍ର ହେବା। ଯେମିତି ଆପଣ କ'ଣ କହିବେ ପହଁରିବା ଶିଖିବେ, ପହଁରିବା ତ ପହଁରିବା ଶିଖିତେ ଗଲେ କ'ଣ କରିବାକୁ ପଡ଼ିବ, କ'ଣ କରିବାକୁ ପଡ଼ିବ, ପାଣିକୁ ଓହ୍ଲାଇବାକୁ ପଡ଼ିବ, କିନ୍ତୁ ଆପଣଙ୍କର ଭୟ ପାଣିକୁ, ହଁ ପାଣିକୁ ଭୟ, ନା ନା ମୁଁ ପହଁରିବା ଶିଖେ ତାପରେ ପାଣିରେ ପହଁରା ଶିଖିବି, ମୁଁ ଡାଙ୍ଗାରେ ମାନେ ଶୁଖିଲାରେ ମୁଁ ପହଁରା ମୁଁ ଶିଖିବି ତାପରେ ଯାଇକି ମୁଁ ପାଣିକୁ ଯିବି ପହଁରିବା ପାଇଁ, ସେଇଟା ଠିକ୍ କଥା? ଶୁଖିଲାରେ କେହି ପହଁରିବା ଶିଖିପାରିବେ? ମାନେ ଜଳର ଭୟ ରହିଲେ ପାଣିରେ ପୋଖରୀକୁ ଓହ୍ଲାଇକି ଶିଖିବାକୁ ପଡ଼ିବ। ଠିକ୍ ସେଇଭଳିଆ ଆମେ ଅପବିତ୍ର ହେଲେ ବି ଆମକୁ ଭଗବାନଙ୍କର ନାମ ଭକ୍ତ ସଙ୍ଗରେ କରି କରିକି ଅଭ୍ୟାସ କରିକି ପବିତ୍ର ହେବାକୁ ପଡ଼ିବ। ଭଲ ଜିନିଷ ପାଇଲେ ଖରାପ ଜିନିଷ ଆପେ ଯିବ, ହଁ ଗୀତାରେ କୃଷ୍ଣ କହୁଛନ୍ତି। ତ ସେଥିପାଇଁ ମୋର ଅନୁରୋଧ, ଆପଣ ଘରେ ଝିଅ ପୁଅକୁ ନେଇକରି ଦୈନିକ କରିବେ, ହଁ ତୁଳସୀ ସାମ୍ନାରେ ବସିକରି, ଆଉ ସପ୍ତାହରେ ଗୋଟେ ଦିନ ଏଠି ବସିବେ ଗାଁ ଲୋକ, ଚାଲ ଦିନେ ଦିନେ ଜଣେ ଜଣେ ଗୀତାରୁ ପଢ଼ିବେ, ଆଉ ହାତ ତାଳି ଦେଇକି ହରିନାମ କରିବେ, ହଁ ଗୋଟିଏ ମାଳା ଜପ କରିବେ, ବତାସା ଫେଣି ବା ଫଳମୂଳ ଭୋଗ ଲଗେଇବେ କୃଷ୍ଣ ରାଧାକୃଷ୍ଣଙ୍କୁ, ଲଗେଇକି ବିତରଣ କରିବେ। ତ ଆସ୍ତେ ଆସ୍ତେ ଅଭ୍ୟାସ କରନ୍ତୁ। ଆଉ ଯଦି ଚାହାନ୍ତି ଆମର ଭକ୍ତମାନେ ଏଇସବୁ ଇଲାକାରେ ଗାଁରେ ରହିଛନ୍ତି, ଏସବୁ ଭକ୍ତମାନେ ଆସିଛନ୍ତି, ହଁ ବିଭିନ୍ନ ଜାଗାରୁ ଅନେକ ଭକ୍ତ, ସେମାନେ ଆଚରଣ କରୁଛନ୍ତି, ସେମାନେ କହିବେ ଆପଣ ଆସନ୍ତୁ ଆମ ଗାଁକୁ ଶିଖାନ୍ତୁ, ଆମେ କ୍ରମେ କ୍ରମେ ଆମ ଜୀବନକୁ, ହଁ ମଣିଷ ଜୀବନକୁ ସାର୍ଥକ କରିବୁ। ତ ସେଥିପାଇଁ ଆପଣ ନିଜର ଘରେ ପୁଅ ଝିଅମାନଙ୍କୁ ନେଇକି ତୁଳସୀ ସାମ୍ନାରେ ବସିକି ଗୀତା ପଢ଼ିବେ ପ୍ରତିଦିନ, ଏକଟା ଶ୍ଳୋକ 10 ମିନିଟ୍, ଗୋଟିଏ ମାଳା ଜପ କରିବେ ତୁଳସୀ ସାମ୍ନାରେ, ଆଉ ମଝିରେ ମଝିରେ ରାନ୍ଧିକିରି ନିରାମିଷ ପାତ୍ରରେ ତୁଳସୀ ଦେଇକି କହିବେ ପ୍ରଭୁ ମୁଁ ଖୁବ୍ ପାପିଷ୍ଟ, ଜୀବ ହତ୍ୟା କରେ, ମୁଁ ହତ୍ୟାକାରୀ ଲୋକ, ମୁଁ ଏତେ ପାପକର୍ମ କରିଛି, କିନ୍ତୁ ତୁମେ ତ ଭକ୍ତମାନଙ୍କ ପାଖରୁ ଗ୍ରହଣ କରନ୍ତୁ, କିନ୍ତୁ ଆଜି ମୁଁ ନିରାମିଷ ବାସନରେ ନିରାମିଷ ଶାଗ ସବ୍ଜି ରାନ୍ଧିଛି, ହଁ ତୁମେ ତ ମୁଁ ଜାଣି ଗ୍ରହଣ କରିବନି, କିନ୍ତୁ ଆଜି ତୁମେ ଗ୍ରହଣ କର, ମୁଁ ଅନୁରୋଧ କରୁଛି ପ୍ରାର୍ଥନା କରୁଛି, ଏରକମ ନିଜର ଦୋଷ କୁହ, ତାହେଲେ କ'ଣ ଭଗବାନ କହିବେ ଓ ତୁମେ ପ୍ରାର୍ଥନା କରୁଛ, ତାଙ୍କ ନାଁ କ'ଣ ହରି, ସେ କ'ଣ କ'ଣ ନେବେ, ତୁ ନେହୁରା ହେଇଛୁ ମୋ ଚରଣରେ, ଠିକ୍ ଅଛି ତୁମର ମୁଁ ସହ ପାପକୁ ହରଣ କରିନେବି। ତ ଏଇଭଳିଆ ଗୋଟେ ଗୋଟେ ଦିନ କହି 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 ଦେଖାଯିବ, ଗୋଟେ ଦିନ ଆସିବ ଭଗବାନ ଆପଣଙ୍କର ସବୁଦିନର କୁ ଅଭ୍ୟାସକୁ ହରଣ କରିନେଇଛନ୍ତି, ଆଉ ଭଲ ଜିନିଷ ଭଲ ଜିନିଷକୁ ଦେଇଦେଇଛନ୍ତି, ସେତେବେଳେ ଆପଣ ଆନନ୍ଦମ ବୁଦ୍ଧିବର୍ଦ୍ଧନ। ତ ଏଇଭଳିଆ ଯଦି ଚାହାନ୍ତି ତାହେଲେ ଆପଣମାନେ କରନ୍ତୁ ମୋର ଏଇଟା ପ୍ରାର୍ଥନା, ସମସ୍ତେ ହାତ ଉଠାନ୍ତୁ, କୁହନ୍ତୁ ହରେ କୃଷ୍ଣ ହରେ କୃଷ୍ଣ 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 ହରେ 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 ରାମ ହରେ ରାମ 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 ହରେ ହରେ। ବାଞ୍ଛା କଳ୍ପତରୁଭ୍ୟ କୃପା ସିନ୍ଧୁ ଗଛ ପତିତାନଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମଃ। କୌଣସି ପ୍ରଶ୍ନ ଅଛି ପଚାରନ୍ତୁ। କାର୍ତ୍ତିକ ମାସ ଚାଲିଛି, ଏ ମାସରେ ଆମର ମା ଭଉଣୀ ମାନେ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଗୋଟେ ଦୀପ ଦାନ କରନ୍ତି, ବୃନ୍ଦାବତୀ ମାଙ୍କ ନାଁରେ କରନ୍ତି, ସେ ବିଷୟରେ ଟିକେ। ଏଟା ଆକାଶ ଦୀପ ଦିଅନ୍ତି, ତୁଳସୀ ସାମ୍ନାରେ ଦିଅନ୍ତି, ତୁଳସୀ କୃଷ୍ଣ ପ୍ରିୟା, ତେଣୁ ତୁଳସୀ କୃଷ୍ଣ ପ୍ରିୟା ତାଙ୍କୁ ଦେଲେ ସେ କୃଷ୍ଣକୁ ଅର୍ପଣ କରନ୍ତି। ହଁ ବୃନ୍ଦାବତୀ ମାନେ କୃଷ୍ଣଙ୍କର ରାଧା, ଇଏ ତୁଳସୀ ମହାରାଣୀଙ୍କର ଆଉ ଗୋଟେ ନାମ ହେଉଛି ବୃନ୍ଦା, ବୁଝିପାରୁଛନ୍ତି, ସେଥିପାଇଁ ବୃନ୍ଦାବତୀ।
ସେ ତୁଳସୀ ବୃନ୍ଦା ତୁଳସୀ ବୃକ୍ଷ ରୂପରେ ଅବତରଣ କରିଛନ୍ତି, ବୁଝିପାରୁଛନ୍ତି? ସେ କୃଷ୍ଣ ରାଧାରାଣୀଙ୍କର ପ୍ରିୟା, ହଁ, ରାଧାରାଣୀଙ୍କ ସମାନ ତୁଳସୀ ମହାରାଣୀ, ସେ ବି ମାନେ ଯେତେବେଳେ ସମୁଦ୍ର ମନ୍ଥନ ହେଇଥିଲା ସେ ଅମୃତ ଭାଣ୍ଡରେ କୃଷ୍ଣ ମାନେ ଶରୀରରୁ ପଡ଼ିଥିଲା କି ତାଙ୍କର ଝାଳ, ସେଠୁ ତୁଳସୀ ଆର୍ ମହାଲକ୍ଷ୍ମୀ ବାହାରି ଆସିଛନ୍ତି, ବୁଝିପାରୁଛନ୍ତି? ତ ସେ ତୁଳସୀ ଦେବୀଙ୍କୁ ବ୍ରହ୍ମା ନେଇକିରି ତୁଳସୀ ଆର୍ ଲକ୍ଷ୍ମୀଦେବୀଙ୍କୁ ନେଇକିରି କାହାକୁ ସମର୍ପଣ କଲେ? ବିଷ୍ଣୁଙ୍କୁ, ବୁଝିପାରୁଛନ୍ତି? ତେଣୁ ତୁଳସୀ ବି ବିଷ୍ଣୁଙ୍କର ପତ୍ନୀ, ତ ସେଥିପାଇଁ ରାଧା ସମାନ ଏଭଳିଆ ତାଙ୍କର ବି ଶକ୍ତି ଅଛି, ତାଙ୍କର ପ୍ରିୟା କୃଷ୍ଣ ପ୍ରିୟା। ସେଥିପାଇଁ କଳିଯୁଗରେ ବୃନ୍ଦାବନ ଦାସ ଠାକୁର କହୁଛନ୍ତି ଚାରିଜଣ ସଙ୍ଗ ଆମର ଦରକାର, ତୁଳସୀ, ଶୁଣନ୍ତୁ, ତୁଳସୀ, ଗଙ୍ଗା, ଭାଗବତ ଆଉ ବ୍ୟକ୍ତି ଭାଗବତ, ମାନେ ଯେଉଁମାନେ ଭାଗବତକୁ ଆଚରଣ କରନ୍ତି ବୈଷ୍ଣବ, ଏ ଚାରି ପ୍ରକାର ସଙ୍ଗ କଳିଯୁଗରେ ଆମର ପ୍ରୟୋଜନ ପ୍ରଶସ୍ତ। କ'ଣ? ତୁଳସୀ ମହାରାଣୀ, ସେଥିପାଇଁ ମୁଁ ବାର ବାର କହୁଛି ତୁଳସୀ ସାମ୍ନାରେ ବସିବେ, ସେଥିପାଇଁ ଆମର ଯେତେବେଳେ ଆରତୀ କରାହେବ ବା ଭୋଗ ଲଗିବ ତୁଳସୀ ନ ରହିଲେ ଭଗବାନ ଗ୍ରହଣ କରିବେନି, ହଁ, ବୁଝିପାରୁଛନ୍ତି? ସେଥିପାଇଁ ତୁଳସୀ କାର୍ତ୍ତିକ ମାସରେ ଗୋଟେ ଥର, କାହିଁକି ଏଇ ମାସରେ କଲେ ଶହେ ଗୁଣ ଫଳ ହୁଏ, ଅନ୍ୟାନ୍ୟରେ ଗୋଟେ ଫଳ ହେଉଛି, କିନ୍ତୁ ସେଥିପାଇଁ କାର୍ତ୍ତିକ ମାସରେ ତୁଳସୀକୁ ଆରତୀ କରୁଛନ୍ତି, ମାନେ ପ୍ରଦୀପ ଦେଉଛନ୍ତି, ଏଇଟା ଆକାଶ ପ୍ରଦୀପ କୁହାହୁଏ, ଆକାଶ ମାନେ ଭଗବାନ ବିଶ୍ୱରୂପ ରୂପରେ ଆସିଛନ୍ତି, ତ ଏଇ ଆକାଶଟା ବି ବିଶ୍ୱରୂପ ଭଗବାନ, ହଁ, ସେଇ ରୂପରେ ବିଶ୍ୱରୂପାୟ ତାଙ୍କ ଆକାଶ ପ୍ରଦୀପ ଦେଉଛନ୍ତି, ମାନେ କୃଷ୍ଣଙ୍କୁ ଅର୍ପଣ କରାହେଉଛି, ବୁଝିପାରୁଛନ୍ତି? ଆଉ ତୁଳସୀ ମୂଳରେ ତୁଳସୀ କୃଷ୍ଣ ପ୍ରିୟା, ସେ ସେଟାକୁ ନେଇକି ଭଗବାନଙ୍କୁ ଅର୍ପଣ କରୁଛନ୍ତି, ଭକ୍ତ ନିଜେ ଗ୍ରହଣ କରେ ନା, ତୁଳସୀ ହେଉଛନ୍ତି ଏତେ କୃପାଳୁ, ବୁଝିପାରୁଛନ୍ତି? ହରେ କୃଷ୍ଣ। ତୁଳସୀଙ୍କ ସାମ୍ନାରେ ବସିକି ଯଦି ଆପଣ ପ୍ରତିଦିନ ଜପ କରିବେ ଗୋଟେ ମେଳା, ତାହେଲେ ଆପଣଙ୍କର କର୍ମ ସମସ୍ତ ନବଗ୍ରହର ଖାରା ସବୁ କାଟିଯିବ, ବୁଝିପାରୁଛନ୍ତି? କିଏ ଜଣେ ତୁଳସୀ ସାମ୍ନାରେ ବସିକି ଯଦି ତାର ଗ୍ରହ ଖରାପ କହିଲେ ପଥର ନିଅ 40,000 ଟଙ୍କା ଲାଗିବ, କିନ୍ତୁ ଆପଣ ସେଇ ପଥର ନ ନେଇକିରି ତୁଳସୀ ସାମ୍ନାରେ ବସିକିରି ହଁ ଜୋର ଜୋର କରିକିରି ହରେ କୃଷ୍ଣ କରନ୍ତୁ, ଆପଣଙ୍କର ମାନେ ଅନେକ କର୍ମ କାଟିଯିବ, ଛୋଟ ଆକାରରେ ଭଗବାନ ବୁଝିଦେବେ, ଛୋଟ ଆକାରରେ, ବଡ଼ ହେଇଥିବା କଥା ଛୋଟ ହେଇଯିବ, ବୁଝିପାରୁଛନ୍ତି? କିନ୍ତୁ ପଥର ସେଟା କରିପାରିବନି, ତ ସେଥିପାଇଁ ତୁଳସୀ ଖୁବ୍ କୃପାଳୁ। ହରେ କୃଷ୍ଣ, ଧନ୍ୟବାଦ। ମାୟାପୁରକୁ ଆସିବେ, କୁହନ୍ତୁ। ହଁ, ଆମକୁ ଜାଣିବା ଦରକାର ପଡ଼ିବ ଏଇ ନାମ ମହାମନ୍ତ୍ର ହେଉଛି ନିତ୍ୟ, ସବୁ ସମୟ ରହିଛି, ବୁଝିପାରୁଛନ୍ତି? ତ ଭଗବାନଙ୍କର ନାମ ଅନନ୍ତ ରହିଛି, ହଁ, ଯେଉଁ ଯୁଗରେ ଯେଉଁ ଜୀବ ଜନ୍ମ ଲାଭ କରୁଛି ସେଇ ଯୁଗରେ ଯେଉଁ ମହାମନ୍ତ୍ର ଅଛି ସେଇ ମନ୍ତ୍ରକୁ ଜୀବ ଜପ କରେ, କିଛି ଅସୁବିଧା ନାହିଁ। ହଁ, ତେଣୁ ଭଗବାନଙ୍କର ନାମ ଏଇ ମହାମନ୍ତ୍ର, ଏଇ ହରେ କୃଷ୍ଣ ମହାମନ୍ତ୍ର, ଏଇଟା ନିତ୍ୟ, ସବୁ ସମୟ ଅଛି। ତେଣୁ ଜୀବ ସେତେବେଳେ କ'ଣ ଆରାଧନା କରେ? ମନ୍ତ୍ର ମା' ଗର୍ଭରେ କଷ୍ଟ ପାଏ, ସେତେବେଳେ ଭଗବାନଙ୍କୁ ପ୍ରାର୍ଥନା କରେ ଯେ ମୁଁ ତୁମ ସେବା କରିବି, ତୁମ ନାମ କରିବି, ଆଉ ମୋତେ ଉଦ୍ଧାର କର। ହଁ, ଏଇ ଭାଗବତ ପ୍ରଥମ ତୃତୀୟ ସ୍କନ୍ଧରେ ସବୁ ରହିଛି ଜୀବର ଗତି, ତୃତୀୟ ସ୍କନ୍ଧ ଭାଗବତ ପଢ଼ିବେ, ଜୀବର ଗତି ସମ୍ବନ୍ଧରେ ଲେଖା ଅଛି। ସେ ସେତେବେଳେ ଭଗବାନ ତାକୁ ଗର୍ଭରେ କଷ୍ଟ ଦେଖି ସେ ପ୍ରାର୍ଥନା କରେ, ସେତେବେଳେ ଭଗବାନ ଦର୍ଶନ ଦିଅନ୍ତି, କିନ୍ତୁ ପରେ ଜନ୍ମ ହେବାର ପରେ ମା' ବାପାଙ୍କ ସ୍ନେହରେ ଭୁଲିଯାଏ। ହଁ, ସେତେବେଳେ ଭୁଲି ଯାଇକିରି କ'ଣ କରେ? କୁକର୍ମରେ ଲାଗିଯାଏ। ହଁ, ତାପରେ ପୁଣି ଆସିକି ଭଗବାନ ଆବେଳେ ଶାସ୍ତି ଦିଅନ୍ତି, ପୁଣି ଆବେଳେ ଭଗବାନ ଭକ୍ତମାନଙ୍କୁ ପଠାନ୍ତି, ତୁ ତ ମୋତେ ଡାକିବୁ କହିଥିଲୁ ଭୁଲିଗଲୁ, ତ ମୋର ଭକ୍ତମାନଙ୍କୁ ପଠୁଛି। ସେ ଭକ୍ତମାନେ ଏଇଥିପାଇଁ ଆସନ୍ତି, ଆସିକିରି ଆବେଳେ ଆମକୁ ଶୁଣାନ୍ତି ଯେ ମା' ଗର୍ଭରେ କହିଥିଲ କରିବ, ଏବେ କରୁନ, ପୁଣି ଆବେଳେ କର, କେତେ କଷ୍ଟ ମା' ଗର୍ଭରେ ପାଇଥିଲ, ସେଟାକୁ ସ୍ମରଣ କରିଦିଆ ହୁଏ, ସ୍ମରଣ କରିଦିଆ ହୁଏ, ବୁଝିପାରୁଛନ୍ତି? ତେଣୁ ଭଗବାନଙ୍କର ନାମ, ଯେଉଁ ନାମଟା କରିବ ଯିବ ଭଗବାନଙ୍କର, ସେ ହରେ କୃଷ୍ଣ ହଉ, ନାରାୟଣ ହଉ, ଗୋବିନ୍ଦ ହଉ, ଯେଉଁଟା କରିବ ସେ ମୁକ୍ତ ହବ। ହଁ, କୃଷ୍ଣ ନାମ କଲେ ହେଲା, ପ୍ରସାଦ ସେବା। ହଁ, ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଭୋଗ ଲାଗିକି ପ୍ରସାଦ ଚାଲି ଆସିଛି। ହଁ, ଆମର କ'ଣ ଭକ୍ତ ନାମ କି? ଗୋକୁଳ, ଗୋକୁଳନାଥ ଶ୍ୟାମ, ରଘୁନାଥ ଶ୍ୟାମ, ତାଙ୍କ ଦୀକ୍ଷା ନାମ, ଦୀକ୍ଷା ନେଇଛନ୍ତି, ପ୍ରସାଦ ଖାଆନ୍ତି ଡେଲି, ଘରେ ପ୍ରସାଦ ଖାଆନ୍ତି ଭୋଗ ଲଗେଇକିରି। ତାଙ୍କ ଦୀକ୍ଷା ନାମ ହେଉଛି ରଘୁନାଥ ଶ୍ୟାମ ଦାସ ଅଧିକାରୀ, ଆଗେ ରଘୁନାଥ ସାହୁ ଥିଲେ, ଏବେ ରଘୁନାଥ ଶ୍ୟାମ ଦାସ, ତା ମାନେ ଆମେ ସମସ୍ତ ଜୀବ ଭଗବାନଙ୍କର ଦାସ।
हाँ से आगे रामचंद्र को भी भक्त थे और श्याम कृष्ण कर अब रघुनाथ नाम भी कृष्ण कर रघुनाथ हाँ रक् धातु हाँ से कृष्ण होती माधुर्य मंडित परिपूर्ण से रघु हाँ राघव कृष्ण गोटे नाम अच्छे राघव कहीं ना से माधुर्य मंडित से राघव रामचंद्र नुह राघव ये महाप्रभु राम राघव हाँ कहते हरे कृष्ण ठीक अच्छे धन्यवाद समस्त महाप्रभु को आसबे आम नवदीप धाम को आम पुरी परिक्रमा श्रीक्षेत्र परिक्रमा 14, 15, 16, 17 ये मसरे कहीं चाहती एठिकार भक्त मान सहित जोगाजोग करके आसीपारती भक्त संघ 8-10 हजार भक्त संघरे श्रीक्षेत्र परिक्रमा करते जो मैंने चतुर्मास व्रत करनी से मैंने कार्तिक व्रत करती कार्तिक व्रत न करें पंचक करती भीष्म पंचक उत्थान एकादशी 8 तारिख रु 12 तारिख पर्यंत 5 दिन भीष्म पंचक हुए सेटा करे से फल लाभ करेंगे यदि कई भीष्म पंचक 5 दिन पंचक कर पारे से पुरी में गोटे दिन परिक्रमा रही परिक्रमा जी करेंगे तेल समस्त फल एक दिन में पाइबे कहीं पुरी में द्वारका धाम नवदीप धाम आउ वृंदावन धाम तीन टा धाम एक साथ पुरी में रही तेणु आपण मानक सब आमंत्रण हरि बोल ठीक अच्छे समस्त धन्यवाद जनाऊँ महाप्रभु को आसवाई आमंत्रण कर हरि बोल।